ମୋର ସ୍କ୍ରିନ୍ ଥିବ ସମସ୍ତଙ୍କ ପିଲା ଦେଖାଯାଉଛି ନା ନାହିଁ? Yes, sir. Yes, sir. ଓକେ, Yes, sir. ବୋଲେ କଥା ହେଲା ଆଜି ଆମେ କ'ଣ ପଢ଼ିବା ନା, ଯେଉଁ ସାଇନ୍ସଟା ଆକ୍ଚୁଆଲି ପଢ଼ିବା ଆଜି, ଠିକ ଅଛି? ନ୍ୟୁଟ୍ରିସନ୍ ଆଣ୍ଡ ପ୍ଲାଣ୍ଟ ଚାପ୍ଟରଟା ପଢ଼ିବା, ପୁରୁଣା ଛୁଆ ନୂଆ ଛୁଆ ସବୁ ମିଶେଇକି ପଢ଼ିବା, ମୁଁ ପଚାରିବିନି, ଯେତେବେଳେ ଇଚ୍ଛା ହେବ ମୁଁ ଯାହାକୁ ପଚାରିବା କଥା ପଚାରିବି, ବୁଝି ନାହିଁ? ତାହେଲେ ପଢ଼ିବି, ଚୁପଚାପ ଶୁଣିବ, ପାଳି ଧରିବନି, ଯାହାକୁ ପଚାରିବି ସେ କହିବ, ଠିକ ଅଛି? ପାଳି ଧରିଲେ ମାଡ଼। ପାଳି ମାନେ କ'ଣ ଜାଣିଛ ନା, ପାଳି ମାନେ କଥାଟା ନ ମାନେ ନ ଶୁଣୁରୁ ଆଉ ଜଣେ କହିବା, କିନ୍ତୁ ଯେମିତି ଏଥିରେ କରନ୍ତି ନା, କେଉଁଥିରେ ସେଇଟା କରନ୍ତି ଟି ପାଲା ପାଲାରେ, ସେଇଟା ଛୁଆ ଛନ୍ତି ଖାଲି ପାଳି ଧରୁଛନ୍ତି। ଦେଖ ତ ପଢ଼ିବା ଆଜି ହେଉଛି ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟସ। କ'ଣ ପଢ଼ିବା ଆଜି? ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟସ ଫଟୋ କ'ଣ ନ୍ୟୁଟ୍ରିସନ୍ କ'ଣ କି କ'ଣ ନ୍ୟୁଟ୍ରିସନ୍ କ'ଣ ମୋତେ ନେଇ କହିବି? ଆଥରେ କହ, ଡେଲି ସେଇଆ ଲେଖିବୁ, ପାଠ ପଢ଼ୁଛୁ ଦେଖିବୁ, ତୁ ବେକଟା ନଇକି ଦେବି ଦୁଇ ପାହାରେ। ହଁ କିଏ କିଏ ବେଶୀ କିଏ ଗପୁଛି, ବେଶୀ କିଏ ଗପୁଛି କହନି? ତନ୍ମୟୀ କର, କହିଲି ଦେଖିବା ହ୍ୱାଟ ଇଜ ନ୍ୟୁଟ୍ରିସନ, ପଢ଼ିଛୁ ନା ପଢ଼ୁନୁ ନ୍ୟୁଟ୍ରିସନ? ଏଇ ଛୁଆଟା ପଢ଼ିନି ନା କ'ଣ, କିଏ ଗପୁଛି କହିଲୁ? ବେଶୀ ବଡ଼ ଛୁଆ କିଏ ଥିଲେ ଆକ୍ଚୁଲି? ସିଦ୍ଧାର୍ଥ ସାହୁ କହିଲୁ, ସିଦ୍ଧାର୍ଥ ନ୍ୟୁଟ୍ରିସନ କ'ଣ ଶୁଭୁନି କି? ସିଦ୍ଧାର୍ଥ, ସିଦ୍ଧାର୍ଥ ନ୍ୟୁଟ୍ରିସନ କ'ଣ କି ଭାଇ? ଶୁଭୁଛି ନା, ସାଗର କିଏ ଜେନା କହ। The process of taking food by an organism and its utilization by the body is called nutrition. ଓକେ, ବାହାରେ ପାହାଚ ଉପରେ ତାହେଲେ କଥା ହଉଛି ନ୍ୟୁଟ୍ରିଏଣ୍ଟସ କ'ଣ। ଆମେ ଯୋଉ ଖାଦ୍ୟ ଖାଉଛେ ଆମର କ'ଣ କ'ଣ ସହିତ ସାରା, କାର୍ବୋହାଇଡ୍ରେଟ ଖାଦ୍ୟ, ପ୍ରୋଟିନ ହେଲା କି ନାହିଁ, ଫ୍ୟାଟ, ଭିଟାମିନ, ମିନେରାଲ୍ସ, ଏଗୁଡ଼ା ହଉ ସବୁ କ'ଣ ଆକ୍ଚୁଆଲି କହିଲ? ଲାଇଫ୍ ସେଭିଂ କେହି ଜଏନିଂ କରନା ହେଲା, ଏଗୁଡ଼ା ହଉ ସବୁ ନ୍ୟୁଟ୍ରିଏଣ୍ଟସ ବୁଝି। ଏ ନ୍ୟୁଟ୍ରିଏଣ୍ଟସ ଆକ୍ଚୁଆଲି ଆମ ବଡି ପାଇଁ ନିହାତି ଜରୁରୀ, ଏସବୁ ପାଇଲେ ଆମ ବଡି ଆକ୍ଚୁଆଲି ଗ୍ରୋଥ ହବ ବୁଝି। ନ୍ୟୁଟ୍ରିଏଣ୍ଟସ ସବୁ ପାଇଲେ ଆମ ବଡି ଆକ୍ଚୁଆଲି ଗ୍ରୋଥ ହବ, ଠିକ ଅଛି? ହେଲେ ଯେଉଁ ଫୁଡ଼ର ଯେଉଁ ଡିଫରେଣ୍ଟ କମ୍ପୋନେଣ୍ଟସ ଯେମିତିକି କାର୍ବୋହାଇଡ୍ରେଟ ଆଉ ପ୍ରୋଟିନ, ଫ୍ୟାଟ୍ସ, ଭିଟାମିନ୍ସ, ମିନେରାଲ୍ସ, ଏମାନଙ୍କ ସହିତ ଆହୁରି ଅଲଗା ଏଇ ଯେଉଁ କ'ଣ ଏଇ ଯେଉଁ କମ୍ପୋନେଣ୍ଟସ ଅଫ୍ ଫୁଡ଼ ସହିତ ଆମେ ଆହୁରି ଅନ୍ୟ ଜିନିଷ ବି ନିଅନ୍ତି। କ'ଣ ନିଅନ୍ତି କି ରୁଦ୍ର ମନେ ପଡ଼ୁଛି? ଏଇ ଯେଉଁ କମ୍ପୋନେଣ୍ଟସ ଅଫ୍ ଫୁଡ଼, କାର୍ବୋହାଇଡ୍ରେଟ, ପ୍ରୋଟିନ, ଫ୍ୟାଟ, ଭିଟାମିନ୍, ମିନେରାଲ୍ ସହିତ ଆହୁରି ବି ଅନ୍ୟ ଜିନିଷ ନିଅନ୍ତି ଆମ ବଡି ପାଇଁ ଜରୁରୀ, ସେଇଟା କ'ଣ? ୱାଟର ଅଫ ରଫେଜ। ସେ ୱାଟର ଅଫ ରଫେଜର କାମ କ'ଣ ଆସୁଥିଲେ, କାହିଁକି ସେଇଟା ଦରକାର? ୱାଟର ହେଲ୍ପସ ଅସ୍ ଟୁ ଆବଜର୍ଭ ଦ ଭିଟାମିନ୍ସ ଇନ୍ ଦ ଫୁଡ। ଠିକ ଅଛି, ଯେ ୱାଟର ରଫେଜର ମେନ୍ କାମ ଆସୁଥିଲେ କ'ଣ କିରେ? ଗେଟ୍ ରିଡ୍ ଅଫ୍ ଦ ହଁ ଅନ୍ଡାଇଜେଷ୍ଟେଡ୍ ଫୁଡ୍। ଯଦି ବଡିରେ ଅନ୍ଡାଇଜେଷ୍ଟେଡ୍ ଫୁଡ୍ ରହିଲା ତାହେଲେ କ'ଣ, ତାହେଲେ ଡାଇଜେସନ ହେଉନି, ପ୍ରପର ନ୍ୟୁଟ୍ରିଏଣ୍ଟସ ବଡି ପାଉନି, ସେଥିପାଇଁ ରଫେଜ ଖାଇବା ନିହାତି ଜରୁରୀ। ତମେ ଛୁଆମାନେ ଆ ଭିତରେ ବହୁତ ଥିବ, ଏ ପନିପରିବା ଖାଇବନି, ସେଟା ଖାଇବନି, ସେ ଭେଜିଟେବୁଲ୍ସ ଖାଇବନି, ଖାଲି ବାଛି ବାଛିକି ଆଳୁ ତରକାରୀ ଖାଇଦେବ, ଖାଇଦେଲେ କ'ଣ ହବ ନା, ସେଇ ଯେଉଁ ଭେଜିଟେବୁଲ୍ସ ଅଛି ରଫେଜ, ମ୍ୟାକ୍ସିମମ୍ ଭେଜିଟେବୁଲ୍ସ ଫ୍ରୁଟ୍ସର ରଫେଜ ଥାଏ, ତ ସେଗୁଡ଼ା ଖାଇଲେ ରଫେଜ କ'ଣ କରନ୍ତି ନା, ଗେଟ୍ ରିଡ୍ ଅଫ୍ ଅନ୍ଡାଇଜେଷ୍ଟେଡ୍ ଫୁଡ୍। ଗେଟ୍ ରିଡ୍ ଅଫ୍ ଅନ୍ଡାଇଜେଷ୍ଟେଡ୍ ଫୁଡ୍ ମାନେ ଆକ୍ଚୁଆଲି କ'ଣ? ଗେଟ୍ ରିଡ୍ ଅଫ୍ ଅନ୍ଡାଇଜେଷ୍ଟେଡ୍ ଫୁଡ୍ ମାନେ ଅନ୍ଡାଇଜେଷ୍ଟେଡ୍ ମାନେ ବୁଝିପାରୁଛ କି ନାହିଁ, ତାମାନେ ଡାଇଜେସନ ହବନି, ବୁଝୁଛି? ଯେଉଁ କମ୍ପୋନେଣ୍ଟ ଥିବ ସବୁ ସେ ଫୁଡ଼ରେ ସେମ୍ କମ୍ପୋନେଣ୍ଟସ ରହିଯାଇଥିବ, ତମ ବଡି ସେ କମ୍ପୋନେଣ୍ଟସ ପାଇଲାନି, ତାହେଲେ ଖାଇକି ଲାଭ କ'ଣ? ରଫେଜ ଥିଲେ ବଡିରେ କ'ଣ ହବ ନା, ସେ ଯେଉଁ ଅନ୍ଡାଇଜେଷ୍ଟେଡ୍ ଫୁଡ଼ରୁ ସେ ଡାଇଜେଷ୍ଟେଡ୍ ଯେଉଁ କମ୍ପୋନେଣ୍ଟ ଗୁଡ଼ା କାଢ଼ିଦେବ, ତମ ବଡିରେ ମିଶିଯିବ, ତ ସେ କମ୍ପୋନେଣ୍ଟସ ତୁମ ବଡିକି ଗଲେ ତୁମ ବଡି ଗ୍ରୋଥ ହବ।
ତାହେଲେ ସେଇ ସେଙ୍କା କୁଜା କେପା ହେଇକି ରହିଥିବ, ବୁଝୁଛି କି ନାହିଁ? ଯେଉଁ ଛୁଆ ମାନେ ଖାଉ ନା ପନିପରିବା ସବୁ, ଆଳୁ ତରକାରୀ ବାଛିକି ଖାଇଦେଉଛ, ଆଳୁ ଗୁଡ଼ା ଖାଲି, ସେସବୁ ପନିପରିବା ଖାଅ, ନହେଲେ ତୁମ ବଡି ଗ୍ରୋଥ ହବନି। ତୁମ ବଡି ଗ୍ରୋଥ ନହେଲେ କ'ଣ ହବ? କିଏ କହିବ ଏଇଟା ସେଙ୍କା ଡେଇଁ, ଏଇଟା ପତଳା ଡେଇଁ, ଏଇଟା ଚେକା ଡେଇଁ, ଏମିତି କହିବେ ସବୁ, ଠିକ ନା ନାହିଁ? ଓକେ, ତାହେଲେ ସେଇ କମ୍ପୋନେଣ୍ଟସ ଅଫ ଫୁଡ଼କୁ ଆମେ ନ୍ୟୁଟ୍ରିଏଣ୍ଟସ ନ୍ୟୁଟ୍ରିଏଣ୍ଟସ କହନ୍ତି। କ'ଣ କହନ୍ତି? ନ୍ୟୁଟ୍ରିଏଣ୍ଟସ। ଓକେ, ଆମ ବଡି ପାଇଁ ସେଇଟା ନିହାତି ଜରୁରୀ। ତାହେଲେ କଥା ହେଉଛି, ଆମେ ଯେଉଁ ବି ସବୁ କମ୍ପୋନେଣ୍ଟସ ପାଆନ୍ତି କେଉଁଠୁ ପାଆନ୍ତି? ୱି ଗେଟ୍ ଇଟ୍ ଫ୍ରମ୍ ପ୍ଲାଣ୍ଟସ। କେଉଁଠୁ ପାଆନ୍ତି? ଆମେ ପ୍ଲାଣ୍ଟସ ମାନଙ୍କ ଠାରୁ ସେ କମ୍ପୋନେଣ୍ଟ ସବୁ ପାଆନ୍ତି। ପ୍ଲାଣ୍ଟସ ଯଦି ନଥାନ୍ତେ ତାହେଲେ ଆମେ ହୁଏତ ଖାଇବା ବା ଆମେ ଏନର୍ଜି ପାଇପାରନ୍ତେ ନାହିଁ, ବୁଝୁଛି? ଆମେ ଏନର୍ଜି ପାଇପାରନ୍ତେ ନାହିଁ। ଓକେ, ହ୍ୟାଲୋ, କ'ଣ ହେଲା? ମୁଁ ଛାଡ଼ିଦେବି ଛାଡ଼ିଦେବି ଛାଡ଼ିଦେବି। ଓକେ, ହଉ, ମୁଁ ଆଉ ଥରେ ସାଇନ୍ସ ଶୁଣ ପାଟି କରିନା, ମୁଁ କ୍ଲାସ୍ କରୁଛି, ସାଇନ୍ସ ଚାପ୍ଟର ଟୁଟା ଆଉ ଥରେ ପଢ଼େଇବି, ଏଟା ନୋଟ୍ସ ଛାଡ଼ିଦେବି କ୍ଲାସ୍ ସରିଲା ପରେ, ଠିକ୍ ଅଛି? ରଖ। ହେଲେ ଏଇସବୁ ଯେଉଁ ନ୍ୟୁଟ୍ରିଏଣ୍ଟସ ଆମ ବଡି ପାଇଁ ନିହାତି ନେସେସରି ଆବଶ୍ୟକତା ଅଛି, ବୁଝୁଛି? ହେଲେ କଥା ହେଉଛି, ଏସବୁ ଯାହା ବି ଫୁଡ୍ସ ଫୁଡ୍ସ ପ୍ରଡ୍ୟୁସ୍ କିଏ କରେ? ଆକ୍ଚୁଲି ଫୁଡ୍ ସବୁ ପ୍ରଡ୍ୟୁସ୍ କିଏ କରେ? ପ୍ଲାଣ୍ଟ କରେ, ପ୍ଲାଣ୍ଟ ମାନଙ୍କ ପାଖରୁ ଆମେ ଖାଆନ୍ତି, ବୁଝୁଛି କି ନାହିଁ? କଥା ହେଲା, ସେଇଟା କହୁଛି, ଅଲ୍ ଲିଭିଙ୍ଗ ଅର୍ଗାନିଜମ୍ସ ରିକର୍ଡ ଫୁଡ୍ ଆଣ୍ଡ ପ୍ଲାଣ୍ଟସ୍ କ୍ୟାନ୍ ସିନ୍ଥେସାଇଜ୍ ଫୁଡ୍ ଫର ଦେମସେଲ୍ସ ବଟ୍ ଆନିମଲ୍ସ ଇନକ୍ଲୁଡିଂ ହ୍ୟୁମାନ୍ସ କ୍ୟାନ୍ ନଟ୍। କେବଳ ପ୍ଲାଣ୍ଟସ୍ ମାନେ ଆକ୍ଚୁଲି କ'ଣ କରନ୍ତି? ସେ ଫୁଡ୍କୁ ସିନ୍ଥେସାଇଜ୍ କରନ୍ତି। ସିନ୍ଥେସାଇଜ୍ କରିବା ମାନେ କ'ଣ? ଆକ୍ଚୁଲି ପ୍ରଡ୍ୟୁସ୍ କରିବା। ତା ମାନେ ନୁହେଁ ଯେ ତୁମେ କହ ସାର ଆମ ଘରେ ତମ ମାମା ଖାଦ୍ୟ ରାନ୍ଧେ, ଖାଦ୍ୟ ପ୍ରଡ୍ୟୁସ୍ କରେ, ଭାତ ରାନ୍ଧେ। ହଁ, ତମ ମାମା ଭାତ ରାନ୍ଧନ୍ତି, ଓକେ, ଠିକ୍ ଅଛି। ବଟ୍ ସେ ଯେଉଁ ରାଇସ୍ଟା, ସେ ରାଇସ୍ଟା କ'ଣ ତମ ମାମା କେଉଁଠୁ ନେଇ ଆସିବେ? ମାନେ ମୁଣ୍ଡ ହଲେଇଥିଲେ ରାଇସ୍ ପଡ଼ିବ, ମୁଣ୍ଡ ହଲେଇଥିଲେ ଯାଇ ପଡ଼ିବ, ଏମିତି ହୁଏନି ନା? ସେ ରାଇସ୍, ସୁଇଟ୍, ସେ ଯେଉଁ ଯାହା ବି ଜିନିଷ, ଡାଲି, ଏଇସବୁ ଗଛ ରହୁଛି, ଆମେ ରାନ୍ଧିକି ଖାଉଛେ, ଓକେ, ଦ୍ୟାଟ୍ ଇଜ୍ ଡିଫରେଣ୍ଟ। ବଟ୍ ସେଇ ଜିନିଷ ଆମେ ପ୍ରଡ୍ୟୁସ୍ କରିପାରିବା ନାହିଁ। ଓକେ, ସେଥିପାଇଁ ଆମେ ଆମ ଫୁଡ୍ ପାଇଁ ଆମେ ପ୍ଲାଣ୍ଟ ଉପରେ ଡିପେଣ୍ଡ କରନ୍ତି, ବୁଝୁଛି? ତ ନର୍ମାଲି ପ୍ଲାଣ୍ଟ ମାନେ ଯେଉଁ ନ୍ୟୁଟ୍ରିସନ୍ ପାଆନ୍ତି, ବୁଝୁଛି? ବା ସରି, ନ୍ୟୁଟ୍ରିସନ୍ ପାଆନ୍ତି କହିଲି, କ'ଣ କହିଲି? ପ୍ଲାଣ୍ଟ ମାନେ ଯେଉଁ ଫୁଡ୍ଟା ସେ ଷ୍ଟୋର୍ କରି ରଖନ୍ତି, ସ୍ପେଶିଆଲି ଫଟୋ ସିନ୍ଥେସିସ୍ ନାମକ ଗୋଟେ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ ଆକ୍ଚୁଆଲି ସେ ଫୁଡ୍ ପ୍ରଡ୍ୟୁସ୍ କରନ୍ତି, ହେଲା? ସେ ଫଟୋ ସିନ୍ଥେସିସ୍ରେ କ'ଣ କରନ୍ତି ନା, ସନ୍ଲାଇଟ୍ ୟୁଜ୍ କରନ୍ତି। କାହାକୁ ୟୁଜ୍ କରନ୍ତି ଫଟୋ ସିନ୍ଥେସିସ୍ରେ? ସନ୍ଲାଇଟ୍ ୟୁଜ୍ କରିକି କ୍ଲୋରୋଫିଲ୍ ପ୍ରେଜେନ୍ସରେ, କାହା ପ୍ରେଜେନ୍ସରେ? ବେସିକାଲି ଦେଖ, ଏ ଯେଉଁ ହାଇଡ୍ରୋ, ଏଇଟା କ'ଣ ଲେଖା ହେଇଛି, ୱାଟର୍ ଆଉ କାର୍ବନ୍ ଡାଇଅକ୍ସାଇଡ୍ ୟୁଜ୍ କରିକି, ଆଉ ସଏଲ୍ରୁ ଯେଉଁ ସବୁ ମିନେରାଲ୍ସ ଆଣିଲେ ତାକୁ ୟୁଜ୍ କରିକି, କାହା ପ୍ରେଜେନ୍ସରେ ନା, ସନ୍ଲାଇଟ୍, ସୂର୍ଯ୍ୟକିରଣ, ଆଉ କ'ଣ, ଗଛର ଗୋଟେ ଗ୍ରୀନ୍ କଲର୍ ପିଗମେଣ୍ଟ ଅଛି, କ'ଣ କହନ୍ତି, କ୍ଲୋରୋଫିଲ୍। ସନ୍ଲାଇଟ୍ ଆଉ କ୍ଲୋରୋଫିଲ୍ ପ୍ରେଜେନ୍ସରେ ସେ କ'ଣ ପ୍ରଡ୍ୟୁସ୍ କରନ୍ତି ନା, କାର୍ବୋହାଇଡ୍ରେଟ୍ ପ୍ରଡ୍ୟୁସ୍ କରନ୍ତି, ବୁଝିଲେ? କାର୍ବୋହାଇଡ୍ରେଟ୍ ପ୍ରଡ୍ୟୁସ୍ କରନ୍ତି, ତା ସହିତ ଆଉ କ'ଣ କରନ୍ତି? କାର୍ବୋହାଇଡ୍ରେଟ୍ ସହିତ ଆଉ କ'ଣ କରନ୍ତି? ଆଉ କ'ଣ ବାହାରେ? ଅକ୍ସିଜେନ୍ ବି ବାହାରେ। ଓକେ, ତାହେଲେ କଥା ହେଲା, ଶୁଣ, କଥା କ'ଣ, କଥା ହେଉଛି, ଏଇ ଯେଉଁ କାର୍ବୋହାଇଡ୍ରେଟ୍ ଆକ୍ଚୁଆଲି କେତେ ପ୍ରକାର? ଗୋଟେ ହେଉଛି ଆମର ଷ୍ଟାର୍ଚ୍ଚରେ କାର୍ବୋହାଇଡ୍ରେଟ୍ ଅଛି, ବୁଝୁଛି କି ନାହିଁ? କାର୍ବୋହାଇଡ୍ରେଟ୍ କେତେ ପ୍ରକାର? ଷ୍ଟାର୍ଚ୍ଚ ଗୋଟେ ଫୁଡ୍ରେ ଅଛି, ଆଉ କ'ଣ ଅଛି, ସୁଗାର। ସେ କାର୍ବୋହାଇଡ୍ରେଟ୍ ଆକ୍ଚୁଆଲି ଦୁଇଟା ରୂପରେ ଥାଏ, ଗୋଟେ ଷ୍ଟାର୍ଚ୍ଚ, ଗୋଟେ ସୁଗାର, ବୁଝିପାରୁଛ କି ନାହିଁ? ଓକେ, ସୁଗାର, ଷ୍ଟାର୍ଚ୍ଚକୁ ବି ଗୋଟେ କାର୍ବୋହାଇଡ୍ରେଟ୍ କହିବା, ସୁଗାରକୁ ବି ଗୋଟେ କାର୍ବୋହାଇଡ୍ରେଟ୍ କହିବା, ମନେ ରଖ, ଠିକ୍ ଅଛି? ହେଲେ ତାପରେ କହୁଛି ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟସ୍। ହେଲେ କଥା ହେଲା, ପ୍ଲାଣ୍ଟସ୍ ମାନେ କେମିତି ନ୍ୟୁଟ୍ରିସନ୍ ପାଆନ୍ତି, ବୁଝୁଛି କି ନାହିଁ? କହୁଛି ପ୍ଲାଣ୍ଟସ୍ ଆର୍ ଦ ଓନ୍ଲି ଅର୍ଗାନିଜମ୍ ଦାଟ୍ କ୍ୟାନ୍ ପ୍ରିପେୟାର ଫୁଡ୍ ଫର ଦେମସେଲ୍ସ ବାଇ ୟୁଜିଂ ୱାଟର୍, କାର୍ବନ୍ ଡାଇଅକ୍ସାଇଡ୍ ଆଣ୍ଡ ମିନେରାଲ୍ସ। ତାହେଲେ ପ୍ଲାଣ୍ଟସ୍ ମାନେ ସେମାନେ ତାଙ୍କ ନିଜ ପାଇଁ, ସେମାନଙ୍କ ପାଇଁ ସେ ୱାଟର୍, କାର୍ବନ୍ ଡାଇଅକ୍ସାଇଡ୍ ଆଉ ମିନେରାଲ୍ସକୁ ୟୁଜ୍ କରିକି ସ୍ପେଶାଲି କ'ଣ କରନ୍ତି, ତାଙ୍କର ଫୁଡ୍ ପ୍ରିପେୟାର କରନ୍ତି, ବୁଝୁଛି? ଏବଂ ଯେଉଁ ସବୁ ର ମେଟେରିଆଲ୍ସ, ର ମେଟେରିଆଲ୍ସ ଏଠି ଆକ୍ଚୁଆଲି କ'ଣ, କେଉଁଗୁଡ଼ାକ ର ମେଟେରିଆଲ୍ସ କହିବା? ର ମେଟେରିଆଲ୍ସ କ'ଣ ଏଠି ନା, ୱାଟର୍ ହେଉଛି ଗୋଟେ ର ମେଟେରିଆଲ୍, ମାନେ ଯେଉଁଟାକୁ ୟୁଜ୍ କରିକି ଆମେ ପ୍ରଡ୍ୟୁସ୍ କରନ୍ତି। ତ ପ୍ଲାଣ୍ଟସ୍ ଏଠି କ'ଣ ୟୁଜ୍ କରିକି ପ୍ରଡ୍ୟୁସ୍ କରୁଛି? ର ମେଟେରିଆଲ୍ ୱାଟର୍ ଗୋଟେ,
कार्बन डाइऑक्साइड गोटे आ मिनरल्स गोटे तो यही सब जिन से कौट पाए फ्रम द सराउंडिंग्स सराउंडिंग्स मान तार चतुर्पार्श्व कार्बन डाइऑक्साइड एटमॉस्फेयर पाइला वाटर तार माटी तले चेर आनीदेला मिनरल्स भी सेमती माटी तले वाटर मिसिकी अच्छी ताथर से सॉइल चेर तक नहीं दौर बुझे कि नहीं न्यूट्रिएंट्स कौन पे आवश्यक न्यूट्रिएंट्स जमी आम ग्रोथ पे आवश्यक से प्लांट्स मान ग्रोथ न्यूट्रिएंट्स आवश्यक बुझे न्यूट्रिएंट्स एनेबल लिविंग ऑर्गेनिजम्स टू बिल्ड देयर बॉडीज टू ग्रो एंड टू रिपेयर डैमेज पार्ट्स ऑफ देयर बॉडीज एंड प्रोवाइड एनर्जी टू कैरी आउट लाइफ प्रोसेसेस चले न्यूट्रिएंट्स रो काम कौन न्यूट्रिएंट्स हम कौन कौन जानले दीज आर द न्यूट्रिएंट्स कौन कौन कार्बोहाइड्रेट प्रोटीन फैट विटामिन्स मिनरल्स आ भी अच्छी तुम वाटर रफेज भी से इनक्लूड होसब जिन कौन पे आवश्यक यही सब जिन आवश्यक टू बिल्ड देयर बॉडीज जेकोसी लिविंग ऑर्गेनिज्म रही जिते भी लिविंग ऑर्गेनिज्म मैंने कौन लिविंग ऑर्गेनिज्म मैंने क्या कह जीवंत है कि नहीं जीवजंतु एनिमल प्लांट सब जाने बॉडी को बिल्ड करने न्यूट्रिएंट्स आवश्यक तुम जब न खाइब कार्बोहाइड्रेट जातीय खाद्य तेल कौन हम एनर्जी पाइबन बुझे कि नहीं बॉडी बिल्ड करने बिल्ड मान या टू ग्रो बॉडी टा ग्रो करने न्यूट्रिएंट्स निहत दरकार गोटे पिला जब न खाइब छोटे ही रही एंड टू रिपेयर डैमेज पार्ट्स ऑफ देयर बॉडीज रिपेयर बॉडी डैमेज पार्ट को रिपेयर करने न्यूट्रिएंट्स आवश्यक से खाद्य खाइले न्यूट्रिएंट बॉडी को रिसीव करले आम से एनर्जी पाइबा बाकी आम लाइफ जहाँ सब कम करने न्यूट्रिशन कौन एक्चुअली न्यूट्रिशन इज अ मोड ऑफ टेकिंग फूड बाय एन ऑर्गेनिज्म मोड मान बुझ पार्छ कि नहीं मोड मान जमी किए चोबे खाऊची चोबुची मशा ये कौन कर मशा कौन कर मशा तार जो रक्त शोषिक खाऊ पिंपुड़ी किए खाऊ तो से मोड अफ कहीपर मन आम कह चोबे चोबे खाऊं मोड अफ न्यूट्रिशन न्यूट्रिशन मान कौन ना जन मोड अफ टेकिंग फुड मान जो केमी पेट भितर खाद्य नौ कि नहीं जो खाद्य नाला ता बॉडी ताको यूटिलाइजेशन करुछ यूटिलाइजेशन माने कोन ताको यूज करुछ बाय द वे मोड इज न्यूट्रिशन इज द नथिंग बट इट इज द मोड ऑफ टेकिंग फूड बाय एन ऑर्गेनिज्म एंड इट्स यूज बाय द बॉडी यूटिलाइजेशन कहि पर बाय यूज कहि पर हला कि ने बॉडी केम तर यूज करुछ मन केम तर व्यवहार करुछ हम सेटा को न्यूट्रिशन कहंथि बुझियु छी तले एटी दुटा टर्म आसला गोटे हूँ ऑटोट्रॉफिक कौन आसला ऑटोट्रॉफिक ऑटोट्रॉफिक एक्चुअली किए ना प्लांट्स किए प्लांट्स मैंने सब ऑटोट्रॉफिक जो ऑटो जो वर्ड टा कह ऑटो मान कौन एक्चुअली निजे सेल्फ निजे निजे खाद्य प्रस्तुत करती मोड ऑफ न्यूट्रिशन इन हुईज ऑर्गेनिजम्स मेक देयर फूड बाय देमसेल्फ्स निजे जीवन तैयारी करती कौट ना फ्रम सिंपलर सब्सटेंस कौन नॉर्मली हम जो वाटर मिनरल्स कार्बन डाइऑक्साइड ये सब यूज कर फूड सब्सटेंस कला फूड तैयारी कला कह ऑटोट्रॉफिक बुझे कि नहीं ऑटो माने सेल्फ ट्रॉप माने एक्चुअली कौन ट्रॉप्स माने एक्चुअली कह नरिशमेंट नरिशमेंट मैंने बुझे कि नहीं सेल्फ नरिशमेंट खाद्य खाई ग्रो कर नरिशमेंट कह बुझे कि नरिशमेंट बुझे कि नहीं निजे खाद्य प्रस्तुत करके से खाद्य को निजे खाई जे ग्रो कर ऑटोट्रॉफिक कह ओके गोटे नरिशमेंट कहीपर नरिशमेंट मैंने कहीपर जो जिन खाई गोटे गोटे लिविंग ऑर्गेनिज्म तार बॉडी को ग्रो करे नरिशमेंट कहते बुझे नरिशमेंट रान हूँ यहाँ नरिशमेंट मैंने कौन व्हाट नीड्स टू बी इटेन टू सस्टेन ए पर्सन बॉडी ओके ऑटोट्रॉप्स खाई जाए निजे खाद्य निजे करेंगे प्लांट्स मैंने जेहे खाद्य निजे करते दे आर फोर प्लांट्स आर कॉल्ड ऑटोट्रॉप्स
नॉर्मली एनिमल्स माने रहले सब कौन सब एनिमल्स आर हेटरोट्रॉप्स। हेटरोट्रॉप्स माने देखो हेटरोट्रॉप्स एक्चुअली जो हेटर्स लिखा है आपको वो सर गोटे में कौन को सर सर टिक के आउट रेडी फास्ट रो टिक के बुझे देबे कि फास्ट माने सर टिक के मोर टिक के बैलेंस हो जे तो बाबा एना फोकेले फास्ट माने कोठु अगे फास्ट माने कोठु एवं सेतरे से सनलाइट और क्लोरोफिल को मध्ये यूज करंती बाकी बेसिकली कार्बोहाइड्रेट और ऑक्सीजन प्रोड्यूस करंती एडा फोटोसिंथेसिस तुम जानिछ ओके और न्यूट्रिशन कोन न्यूट्रिशन जो गोट लिविंग ऑर्गेनिज्म को करे तर बॉडी को बिल्ड करे माने ग्रो करिया पई और डैमेज पार्ट्स को रिपेयर करिया पई बुझु छि कि नहीं एवं से खाद्य रे खाइले से न्यूट्रिएंट्स खाइले हम बॉडी एनर्जी पाइबो सुधर हमें किसी काम करि पेलिया बुझुची टू टाइप्स ऑफ न्यूट्रिशन गोटे हूँ ऑटोट्रॉफिक न्यूट्रिशन हूँ हेटरोट्रॉफिक न्यूट्रिशन है ऑटोट्रॉफिक रे कौन खाद्य से निजे या हेटरोट्रॉफिक मैंने कौन खाद्य आउ जन मैंने अन्य मैंने या करें खाइबा आम मैंने हेटरोट्रॉप्स जो सब एनिमल्स मैंने से सब हेटरोट्रॉप्स हेटरोट्रॉप्स हेटर्स मैंने कौन एक्चुअली हेटर्स मैंने एक्चुअली अदर्स अन्य मैंने या करेंगे आउ जन खाइब जमी जिते सब एनिमल्स रहिले दे आर हेटरोट्रॉप्स नॉर्मली सुनो नॉर्मली जो जो प्लांट फूड प्रोड्यूस करे सॉरी हाँ जो प्लांट फ्रूट फूड प्रोड्यूस करे एक्चुअली से फूड टा कोड प्रोड्यूस हुए प्लांट को जगह प्रोड्यूस हुए प्लांट रो लीफ रे प्रोड्यूस हुए कोड पत्र रे लगे नहीं पत्र रे गोटे ग्रीन कलर रो गोटे पिगमेंट अछि ताके हम कह कहंती क्लोरोफिल पिगमेंट क्लोरोफिल क्लोरोफिल है कि नहीं ओके तले स्पेशली जो जेतु पत्र रे फूड टा प्रोड्यूस होची सेति पे लीफ को हम का कहंती इट इज अ फूड फैक्ट्री ऑफ प्लांट्स का कहंती फूड फैक्ट्री फूड फैक्ट्री ऑफ प्लांट का कहंती ना लीफ को बुझुची क्वेश्चन इज वो व्हिच पार्ट ऑफ द प्लांट इज द फूड फैक्ट्री लिखिबे कोन दैट इज लीफ बुझु छी कल कत क्वेश्चन छले हाउ डू प्लांट्स ऑब्टेन द रॉ मटेरियल्स कोन कोन कहिदली कार्बन डाइऑक्साइड हाइड्रोस वाटर आउ कोन मिनरल्स एडा से कोट बांधी ना देखो कार्बन डाइऑक्साइड से पत्र माध्यम रे पाइला सूझी कि नहीं हां जो वाटर आउ मिनरल्स कोट पाइला ना रूट माध्यम रे पाइला का माध्यम रे रूट माने चेर माध्यम रे पाइला ओके ताले ये जो लीफ पाखो को कार्बन डाइऑक्साइड एटमॉस्फेयर पाइले ठीक अछि ताले जो रूट माध्यम रे हाइड्रो जो वाटर और मिनरल्स से पहुंचु छी का माध्यम रे पहुंचु छी ना रूट से जो आसु छी एक्चुअली कोठु आसु छी रूट माध्यम रे आसु दाउ तो रूट नहीं के आसु छी रूम रूट भीतर कोन छी एक्चुअली कह पेरि और रूट देकी तोर स्टेम देकी कोठु जे जाई कि लीफ पाखरे पहुंचबो बाकी बाकी सब पार्ट्स पाखरे पहुंचबो नै कि त सेति पे हमर दुटा टिश्यू थाए कोद्रे टिश्यू एक्चुअली आने कोई पड़ो गोटे हूँ जाइलेम रुद्र कोद्रे टिश्यू कि गोटे जाइलेम टिश्यू आउट की टिश्यू बुझे कि नहीं आ गोटे फ्लोएम टिश्यू जाइलेम कौन ये फ्लोएम कौन ये जाइलेम आ फ्लोएम कौन दी
बुझे ना जाइलम कौन नियंति फ्लोएम कौन सर नियंति। हाँ कहो सर फ्लोएम फूड डोली फूड ने सब पार्ट को और जाइलम सब जो रूट मिनरल सब पार्ट को भी प्रश्न कले कौन पे मैं जानी लेना स्क्रीन देखा हो तो हेलो यस सर यस सर यस सर यस सर कौन कहली हाँ जो रॉम एट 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 पढ़ाई नहीं थला बच्चे एट पढ़ाई थला हाँ लीव हो ची प्लांट रखो ना ना तुम्हारो फूड फैक्ट्री कौन तो फूड फैक्ट्री कौन थी अच्छा आव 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 आवडे कौन बोलती ली हाँ तेल जो जो वाटर और मिनरल्स नहीं कैसे के नहीं कैसे के नहीं कैसे नहीं तो रूट जो नहीं कैसे रूट भीतर है बस जो स्टेम भीतर धीरे टिश्यू थाए गोटे हो जाइलेम गोटे फ्लोएम जाइलेम को नहीं फ्लोएम को नहीं फ्लोएम नहीं फूड पार्टिकल्स जाइलेम को नहीं ना तुम्हारा मिनरल्स है वाटर बुझे कि नहीं वाटर और मिनरल्स के नहीं जाइलेम फ्लोएम नहीं फूड पार्टिकल्स देखो ये जो फ्लोएम रो साउंड टा फॉर आरंभ हो कि नहीं फ्लोएम रो साउंड टा फॉर आसी तो फॉर फॉर मींस फूड ना बसे कौन ना बो इन मन रखे सुनो फ्लोएम फॉर साउंड होस निफ़ तो फॉर मींस फूड से ना बो आरे डा ऑटोमेटिकली मन दीजिए देखो गोच्छो बाज जो प्लांट जो लीव तरफ फूड प्रोड्यूस कर ले परे तो लीव ही पुणे से जो फूड टा को नहीं की डिफरेंट पार्ट्स पर स्टोर कर रखी होगी नहीं ମନେକର ଆମେ ଖାଇଲେ ଗୋଟେ ଶାଗ ଖାଇଲେ ହେଲା ସେ ଶାଗରକୁ ଆମେ କେଉଁ ପାର୍ଟଟାକୁ ଖାଉଛନ୍ତି ଗଛର ପତ୍ର ପାର୍ଟଟାକୁ ଖାଉଛନ୍ତି ହେଲେ ସେ ଯେଉଁ ଶାଗରୁ ଆମେ ଏନର୍ଜି ପାଉଛନ୍ତି ତ ସେ ସେ ଫୁଡ଼ଟା ଆକ୍ଚୁଆଲି ସେ ଲିଫ୍ରେ ଷ୍ଟୋର୍ ହେଇକି ଅଛି ମନେକର କିଛି କିଛି ଜାଗାରେ ଗଛମାନଙ୍କର ଚେର ବି ଚେର କହୁଛି କ'ଣ କହୁଛନ୍ତି ଷ୍ଟେମ୍ ପାର୍ଟଟା ଖାଉଛନ୍ତି କେଉଁ ପାର୍ଟଟା ଖାଉଛନ୍ତି ଷ୍ଟେମ୍ ପାର୍ଟ ବି ଆମେ ଗଛରେ ଖାଉଛନ୍ତି ସେତେବେଳେ ଗଛର ଫ୍ରୁଇଟ୍ ପାର୍ଟଟା ବି ଖାଉଛନ୍ତି ଖାଉଛନ୍ତି କି ନାହିଁ ତ ତାହେଲେ ସେ ଯେଉଁ ଷ୍ଟେମ୍ ଖାଇଲେ ଆମେ ଏନର୍ଜି ପାଇଲେ ମନେକର ପୋଇ ପୋଇଟା କ'ଣ ଗୋଟେ ଗଛର ଷ୍ଟେମ୍ ନା ଆଉ ଫ୍ରୁଇଟ୍ ମନେକର ସେ ଫ୍ରୁଇଟ୍ରେ ଏନର୍ଜି ଷ୍ଟୋର୍ ହେଇକି ଅଛି ତ ସେ ଲିଭ୍ରେ ଷ୍ଟୋର୍ ହେଲା ଫୁଡ଼ ଲିଭ୍ରେ ଷ୍ଟୋର୍ ସରି ଫୁଡ଼ ପ୍ରିପେୟାର୍ ହେଇସାରିଲା ପରେ ସେ ଫ୍ରୁଇଟ୍ରେ ଯାଇ ଷ୍ଟୋର୍ ହେବ ଡିଫରେଣ୍ଟ ଷ୍ଟେମ୍ରେ ଷ୍ଟୋର୍ ହେଲା ଏମିତି ଡିଫରେଣ୍ଟ ପାର୍ଟସ୍ ଯାଇକି ଷ୍ଟୋର୍ ହେବ ହେଲା ଫୁଡ଼ ତାହେଲେ ସେ ଫୁଡ଼ ପାର୍ଟିକୁଲର୍ ଯେଉଁ ଷ୍ଟୋର୍ ଯାଇକି ରହିବ ଫ୍ରୁଇଟ୍ରେ ଲିଭ୍ ପାଖରୁ ସେ ସେ ଫୁଡ଼ ପାର୍ଟିକୁଲ୍ ନେବ କିଏ ଫ୍ଲୋଏମ୍ ଟିସ୍ୟୁଟା ନେଇକି ଯିବ କେଉଁ ଟିସ୍ୟୁ ନେଇକି ଯିବ ଫ୍ଲୋଏମ୍ ଆଉ ଚେର ସାହାଯ୍ୟରେ ଯେଉଁ ତୁମର ୱାଟର ମିନେରାଲ୍ସ ଆସିବ କିଏ ତାକୁ ନେଇକି ଆସିବ ଜାଇଲେମ୍ ଟିସ୍ୟୁଟା ନେଇକି ଆସିବ ବୁଝୁଛି କି ନାହିଁ ଓକେ ତାହେଲେ ଫଟୋସିନ୍ଥେସିସ୍ ଦାଟ୍ ଇଜ୍ ଅ ଫୁଡ଼ ମେକିଂ ପ୍ରୋସେସ୍ ଇନ୍ ପ୍ଲାଣ୍ଟସ୍ ତାହେଲେ ଫଟୋସିନ୍ଥେସିସ୍ କ'ଣ ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଫୁଡ଼ ମେକିଂ ପ୍ରୋସେସ୍ ଇନ୍ ପ୍ଲାଣ୍ଟ ପ୍ଲାଣ୍ଟ ମାନଙ୍କରେ ଏଇ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଫୁଡ଼ଟା ତିଆରି ହୁଏ ଫୁଡ଼ଟା ମେକ୍ ମାନେ କ'ଣ ତିଆରି ହେବା ବୁଝି ସେଥିରେ କ'ଣ ହୁଏ ସ୍ପେଶିଆଲି ସେ ୱାଟର ମିନେରାଲକୁ ରୁଟ୍ ଆଣେ କାର୍ବନ୍ ଡାଇଅକ୍ସାଇଡ୍ କ'ଣ କରେ ତୁମର ଆଟ୍ମୋସ୍ଫିୟର ନିଏ ବୁଝି ବୁଝିକି ନାହିଁ ତାକୁ ୟୁଜ୍ କରିକି କାହା ପ୍ରେଜେନ୍ସରେ ନା ସନ୍ଲାଇଟ୍ ପ୍ରେଜେନ୍ସରେ କାହା ପ୍ରେଜେନ୍ସରେ ସନ୍ଲାଇଟ୍ ଆଉ ତୋର କ୍ଲୋରୋଫିଲ୍ ପ୍ରେଜେନ୍ସରେ ଏଇ ପ୍ରେଜେନ୍ସରେ ସେ କ'ଣ କାଟେ ନା କାର୍ବୋହାଇଡ୍ରେଟ୍ କାଢ଼େ କାର୍ବୋହାଇଡ୍ରେଟ୍ କାଢ଼େ ତା ସହିତ ଆଉ କ'ଣ କାଢ଼େ ଅକ୍ସିଜେନ୍ କାଢ଼େ ବୁଝି ବୁଝିକି ନାହିଁ Whose leaves are the food factors of plants, therefore all the raw materials must reach leaf. It means those who raw materials are not, those who leaf are not going to reach. Raw materials are not going to CO2 water minerals. Which water and minerals present in the soil are absorbed by the roots. So soil is the water minerals are not, so root absorb. Do you understand?
ଅବଜର୍ଭ କଲା ପରେ ସେ ୱାଟର୍ ମିନେରାଲ୍କୁ ଟ୍ରାନ୍ସପୋର୍ଟ କରିକି ନିଏ ଟୁ ଦ ଲିପ୍ସ ବୁଝୁଛି କାର୍ବନ୍ ଡାଇଅକ୍ସାଇଡ୍ କୋଉଠୁ ଗଛ ପାଏ ନା ଫ୍ରମ୍ ଏୟାର ବୁଝୁଛି ଦେଟ୍ ଇଜ୍ ଟେକେନ୍ ଇନ୍ ଥ୍ରୁ ଦ ଟାଇନି ପୋର୍ସ ପ୍ରେଜେଣ୍ଟ ଅନ୍ ଦ ସର୍ଫେସ୍ ଅଫ୍ ଲିପ୍ସ ଲିପ୍ରେ ଯେଉଁ ଛୋଟ ଛୋଟ ପୋର୍ସ ଅଛି ତାକୁ ଆମେ କହନ୍ତି କ'ଣ ସେ ଯେଉଁ ଟାଇନି ପୋର୍ସକୁ ଆମେ କ'ଣ କହନ୍ତି ଷ୍ଟୋମାଟା କହନ୍ତି କ'ଣ କହନ୍ତି ଷ୍ଟୋମାଟା ହେଲେ ଷ୍ଟୋମାଟା ସାହାଯ୍ୟରେ ଗଛ କ'ଣ କରେ କାର୍ବନ୍ ଡାଇଅକ୍ସାଇଡ୍ ତା'ର ନିଏ ଭିତରକୁ ହେଲେ କି ନାହିଁ ଏଇ ଯେଉଁ ଆଚ୍ଛା ସେ ଯେଉଁ ଟାଇନି ପୋର୍ସକୁ ଆକ୍ଚୁଆଲି କିଛି ଗାର୍ଡ ସେଲ୍ସ କ'ଣ କରୁଛନ୍ତି ଜଗିଛନ୍ତି ସରାଉଣ୍ଡ କରି ଅଛନ୍ତି ହେଲା ସେ ଟାଇନି ପୋର୍ସକୁ ଆମେ ଷ୍ଟୋମାଟା କହନ୍ତି ମନେ ଦେଖି ତ ଦ ଟାଇନି ପୋର୍ସ ପ୍ରେଜେଣ୍ଟ ଇନ୍ ଦ ଲିପ୍ସ ଦ୍ୟାଟ୍ ଇଜ୍ ନୋନ୍ ଏ ଷ୍ଟୋମାଟା ଆଣ୍ଡ ଥ୍ରୋ ଷ୍ଟୋମାଟା କାର୍ବନ୍ ଡାଇଅକ୍ସାଇଡ୍ ଦ ପ୍ଲାଣ୍ଟ ଗେଟ୍ସ କାର୍ବନ୍ ଡାଇଅକ୍ସାଇଡ୍ ଥ୍ରୋ ଷ୍ଟୋମାଟା ବୁଝୁଛି ଦେଖ ସେ କଥା କହୁଛି ଦେଖ ମୁଁ କହିଲି ତୁମକୁ ବୁଝି ଯେଉଁ ୱାଟର୍ ହଉ କିମ୍ବା ମିନେରାଲ୍ସ ହଉ ବୁଝି ଦେ ଆର୍ ଟ୍ରାନ୍ସପୋର୍ଟେଡ୍ ଟୁ ଦ ଲିପ୍ସ ବାଇ ଦ ଭେଜ୍ ସେଲ୍ସ ହୁଇଜ୍ ଇନ୍ ରନ୍ ଲାଇକ୍ ପାଇପ୍ସ କାରଣ ସେ ପାଇପ୍ ଭଳି ଆକ୍ଚୁଆଲି ଯେମିତି ଆମର ଛାତ ଉପରକୁ ଯେଉଁ ପାଣି ଟାଙ୍କିକୁ ପାଣି ଉଠାନ୍ତି ତ ସେମାନେ କେମିତି ଉଠାନ୍ତି ପାଇପ୍ ଲଗେଇ ଉଠାନ୍ତି ନା ନାହିଁ ତ ଯେମିତି ପାଇପ୍ ଭିତରେ ପାଣି ଯାଏ ଠିକ୍ ସେମିତି କିଛି ଟ୍ରାନ୍ସପୋର୍ଟ ଭେସିଲ୍ସ ଅଛି ହେଲା ଯାହାକୁ ମୁଁ କହିଲି ତୁମକୁ ଆଉ ଟିକେ ପୂର୍ବରୁ କ'ଣ କହିଲି ଜାଇଲେମ୍ ଆଉ ଫ୍ଲୋଏମ୍ ସେଇଥିରେ କ'ଣ ହୁଏ ୱାଟର୍ ମିନେରାଲ୍ ଆଉ ଫୁଡ଼୍ ଟ୍ରାନ୍ସପୋର୍ଟ ହୁଏ ଫ୍ଲୋଏମ୍ରେ ଫୁଡ଼୍ ଟ୍ରାନ୍ସପୋର୍ଟ ହୁଏ ଜାଇଲେମ୍ରେ ତମର ମିନେରାଲ୍ ଆଉ ୱାଟର୍ ଟ୍ରାନ୍ସପୋର୍ଟ ହୁଏ ବୁଝୁଛୁ କି ନାହିଁ ବୁଝେ କଣ୍ଟିନ୍ୟୁଅସ୍ ପାଥ୍ ପୁରା ଚାରିଆଡ଼େ ଲମ୍ବିଛି ହେଲା ସବୁ ପାର୍ଟକୁ ଲମ୍ବିଛି ଲାଷ୍ଟକୁ କୋଉଠି ଲିଛି ନା ଲିପ୍ ପାଖରେ ପହଞ୍ଚି ଦେ ଆର୍ କଲ୍ଡ ଭେସେଲ୍ସ ତାଙ୍କୁ ଭେସେଲ୍ସ କହନ୍ତି ବୁଝୁଛି ନା ନାହିଁ ଗଲା ହେଲେ ଲିପ୍ରେ ଯେଉଁ ଗ୍ରୀନ୍ ପିଗମେଣ୍ଟ ଅଛି ତାକୁ ଆମେ କ'ଣ କହନ୍ତି ଦ ଗ୍ରୀନ୍ ପିଗମେଣ୍ଟ ପ୍ରେଜେଣ୍ଟ ଇନ୍ ଦ ଲିପ୍ସ ନୋନ୍ ଏଜ୍ କ୍ଲୋରୋଫିଲ୍ କ'ଣ କହନ୍ତି ତାକୁ କ୍ଲୋରୋଫିଲ୍ କହନ୍ତି ଆଚ୍ଛା କ୍ଲୋରୋଫିଲ୍ଟା ଆକ୍ଚୁଆଲି କରେ କ'ଣ କ୍ଲୋରୋଫିଲ୍ଟା ଆକ୍ଚୁଆଲି କ'ଣ କରେ ଇଟ୍ ହେଲ୍ପସ୍ ଲିପ୍ସ ଟୁ କ୍ୟାପଚର୍ ଦ ଏନର୍ଜି ଫ୍ରମ୍ ଦ ସନ୍ଲାଇଟ୍ ବୁଝୁଛି କି ନାହିଁ ଇଟ୍ ହେଲ୍ପ ମାନେ କିଏ ହେଲ୍ପ କରେ ଆକ୍ଚୁଆଲି ସେ କ୍ଲୋରୋଫିଲ୍ ହେଲ୍ପ କରେ ସନ୍ଲାଇଟ୍ର ଯେଉଁ ଏନର୍ଜି ଅଛି ସେ ଏନର୍ଜିଟାକୁ ସେ କ୍ୟାପଚର୍ କରିବ ବୁଝୁଛି ନା କ'ଣ କହିଲି ଛୁଆ ଆରେ କ'ଣ କହିଲି ସନ୍ଲାଇଟ୍ରେ ଯେଉଁ ଏନର୍ଜି ଅଛି ସନ୍ଲାଇଟ୍ରେ କ'ଣ ଅଛି ଯେଉଁ ଏନର୍ଜିଟା ଅଛି ଶକ୍ତିଟା ଅଛି ସେ ଶକ୍ତିଟାକୁ କିଏ ଅବଜର୍ଭ କରେ କିଏ ଅବଜର୍ଭ କରେ ଅବଜର୍ଭ କିଏ କରେ ନା କ୍ଲୋରୋଫିଲ୍ ଅବଜର୍ଭ କରେ କ୍ଲୋରୋଫିଲ୍ଟା କୋଉଠି ଅଛି ବୁଝୁଛି କି ନାହିଁ ପତ୍ରର ଯେଉଁ ଗ୍ରୀନ୍ ପିଗମେଣ୍ଟଟା ଅଛି ସେ ଏନର୍ଜିଟାକୁ ସେ ଅବଜର୍ଭ କରିଦିଏ କ୍ଲୋରୋଫିଲ୍ ଦିସ୍ ଏନର୍ଜି ୟୁଜ୍ ଟୁ ସିନ୍ଥେସାଇଜ୍ ଫୁଡ୍ ଫ୍ରମ୍ କାର୍ବନ୍ ଡାଇଅକ୍ସାଇଡ୍ ଆଣ୍ଡ ୱାଟର୍ ସେ ଏନର୍ଜି ଯେଉଁ ଅବଜର୍ଭ କରେ ସନ୍ଲାଇଟ୍ ରୁ କ୍ଲୋରୋଫିଲ୍ ସେ ଏନର୍ଜିକୁ ୟୁଜ୍ କରିକି କାର୍ବନ୍ ଡାଇଅକ୍ସାଇଡ୍ ଆଉ ୱାଟର୍ କୁ ୟୁଜ୍ କରିକି ସେ ଫୁଡ୍ ପ୍ରିପେୟାର କରିବ କିଏ କରିବ ଦ୍ୟାଟ୍ ଇଜ୍ ପ୍ଲାଣ୍ଟ ସିନ୍ସ ଦ ସିନ୍ଥେସିସ୍ ଅଫ୍ ଫୁଡ୍ ଅକର୍ସ ଇନ୍ ଦ ପ୍ରେଜେନ୍ସ ଅଫ୍ ସନ୍ଲାଇଟ୍ ଇଟ୍ ଇଜ୍ କୋଲ୍ଡ ଫଟୋସିନ୍ଥେସିସ୍ ବୁଝୁଛି କି ନାହିଁ ଯେହେତୁ ସନ୍ଲାଇଟ୍ ପ୍ରେଜେନ୍ସରେ ଫୁଡ୍ଟା ପ୍ରିପେୟାର ହୁଏ ସେଥିପାଇଁ କହନ୍ତି ଆମେ ଫଟୋସିନ୍ଥେସିସ୍ ଫଟୋସିନ୍ଥେସିସ୍ରେ ଫଟୋର ମାନେ ଆକ୍ଚୁଆଲି କ'ଣ ଫଟୋର ମାନେ ହେଉଛି ଲାଇଟ୍ କ'ଣ ଫଟୋର ମାନେ ଲାଇଟ୍ କୁହାହେଇଛି ସିନ୍ଥେସିସ୍ ମାନେ ଆକ୍ଚୁଆଲି କ'ଣ ପ୍ରଡ୍ୟୁସ୍ ବା ଟୁ କମ୍ବାଇନ୍ ତ ଲାଇଟ୍କୁ କମ୍ବାଇନ୍ କରିକି ତାଠୁ ଏନର୍ଜି ନେଇକି ସେ ଫୁଡ୍ ପ୍ରିପେୟାର କରୁଛି ସେଥିପାଇଁ ଫଟୋସିନ୍ଥେସିସ୍ ବା ଫଟୋ ମିନ୍ସ ହେଉଛି ଲାଇଟ୍ ସେଥିପାଇଁ ହେଉଛି କ୍ଲୋରୋଫିଲ୍ ସନ୍ଲାଇଟ୍ କାର୍ବନ୍ ଡାଇଅକ୍ସାଇଡ୍ ଆଣ୍ଡ ୱାଟର୍ ଆର୍ ଦ ନେସେସରି ଟୁ କ୍ୟାରି ଆଉଟ୍ ଦ ପ୍ରୋସେସ୍ ଅଫ୍ ଫଟୋସିନ୍ଥେସିସ୍ କ୍ୟାରି ଆଉଟ୍ ମାନେ ଆକ୍ଚୁଆଲି କ'ଣ ହେଲେ ସେ ପ୍ରୋସେସ୍ଟାକୁ କରିବା ପାଇଁ ବୁଝୁଛି ପ୍ରୋସେସ୍ଟାକୁ କରିବା ପାଇଁ ଦିସ୍ ଥ୍ରୀ ଆର୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ହୁଇଜ୍ ଥ୍ରୀ ଗୋଟେ ହେଉଛି ତୁମର କ୍ଲୋରୋଫିଲ୍ ସନ୍ଲାଇଟ୍ କାର୍ବନ୍ ଡାଇଅକ୍ସାଇଡ୍ ଆଣ୍ଡ ୱାଟର୍ ହେଲା ତାହେଲେ ଏଥିରେ ଆକ୍ଚୁଆଲି କ'ଣ ହୁଏ ନା ସୋଲାର ଏନର୍ଜିକୁ ପତ୍ର ଅବଜର୍ଭ କରିନିଏ ଏବଂ ସେ ପ୍ଲାଣ୍ଟରେ ଆକ୍ଚୁଆଲି ଫୁଡ୍ ଆକାରରେ ଷ୍ଟୋର୍ କରି ରଖେ ଡିଫରେଣ୍ଟ ପାର୍ଟରେ ସେଥିପାଇଁ ଦେଖ ଆମେ ଗୋଟେ ଯେଉଁ ଖାଦ୍ୟଟା ଖାଇଲେ ସେ ଖାଦ୍ୟଟା ଆକ୍ଚୁଆଲି କ'ଣ ଖାଦ୍ୟରେ ଆମେ ଏନର୍ଜି ପାଇଲେ ସେ ଏନର୍ଜି ପାଇଲେ ମାନେ କ'ଣ ଅଲ୍ଟିମେଟଲି ସୋଲାର ଏନର୍ଜି ପାଇଲେ ୱାନ୍ ଟାଇପ୍ ଅଫ୍ ଆମେ ଡାଇରେକ୍ଟଲି ସୂର୍ଯ୍ୟଙ୍କ ପାଖରୁ ଏନର୍ଜି ଖାଇ ନେଇପାରିବେ କି ନେଇପାରିବେନି ସନ୍ଙ୍କ ଏନର୍ଜି ଗଛ ତାକୁ କ'ଣ କଲା କୌଣସି ଫୁଡ୍ ଆକାରରେ ଷ୍ଟୋର୍ କରି ରଖିଲା ସେ ଏନର୍ଜିଟାକୁ ଆମେ ସେ ଫୁଡ଼୍ଟାକୁ ଖାଇଲେ ଏନର୍ଜି ଆମ ଦେହକୁ ଗଲା ପୁଣି ଫଳରେ ପୁଣି ପେଟ ଭିତରେ ଆମର ଅନେକ କେମିକାଲ ପ୍ରୋସେସ୍ ହେଉଛି ସେଠୁ ସେ ଏନର୍ଜିଟା ବାହାରିବ ତ ଆମେ ଚଲାବୁଲା କରିବା ସେଥିପାଇଁ କହନ୍ତି ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର ବା ତାକୁ କହନ୍ତି ସନ୍ ଇଜ୍ ଦ ଅଲ୍ଟିମେଟ୍ ସୋର୍ସ ଅଫ୍ ଏନର୍ଜି ଅଲ୍ଟିମେଟ୍ ସୋର୍ସ ଅଫ୍ ଏନର୍ଜି ମିନ୍ସ କ'ଣ ଆକ୍ଚୁଆଲି ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର ବା ସନ୍ଙ୍କ ପାଖରୁ ଆମେ ସବୁ ଏନର୍ଜି ପାଉଛେ ଯିଏ ବି ସବୁ ଜୀବଜଗତ ଅଛି ସନ୍ ପାଇଁ ଚାଲିଛି ବୁଝୁଛି ପିଲାମାନେ ସେଥିପାଇଁ କୁହନ୍ତି
कौन कौन थी कुछ इन द एब्सेंस ऑफ फोटोसिंथेसिस देयर वुड नॉट बी एनी फूड फोटोसिंथेसिस न हेले जे सनलाइट न पड़िबो फोटो कोनो से फूड प्रोड्यूस हो परियोनी तो विल डाई विदाउट फूड बिकॉज़ द सर्वाइवल ऑफ ऑलमोस्ट ऑल लिविंग ऑर्गेनिजम्स डायरेक्टली और इनडायरेक्टली डिपेंड्स अपॉन द फूड मेड बाय द प्लांट्स तले से डायरेक्टली हो किंबा इनडायरेक्टली हो हमें कोनो कोनो से कोनो से ऊपर प्लांट ऊपर डिपेंडेंट तण आमे जति प्लांट मानको देखो प्लांट तो होजी फोटोसिंथेसिस कला ता सहित आ गोटे मोस्ट इंपोर्टेंट जिनस देला फोटोसिंथेसिस कोन देला हमकु से कार्बन ऑक्सीजन देला तो ऑक्सीजन जदि तुम नाक को पाचोटी तुम बंद कर दबो तले हो तो यू विल डाई बुझो जी तो सेति पे ऑक्सीजन ते सुंदर जिनस ऑक्सीजन दो जो में हम बंचु छे यदि से ऑक्सीजन दो प्लांट को हम काट चली छे बुझो जी नहीं समय आसीबो बिना ऑक्सीजन ने छाटी फिटिंग मरी जीवा जेने माछ को ने असले पानी ऊपर मर जेनी पानी ऊपर ने असले मर जेनी माछ छाटी फिटिंग से ने मर जिया छाटी फिटिंग ऑक्सीजन बिना जेन जो रेडर गछ कटा होछ कुछ बिसाइड्स लीव्स हला बिसाइड्स माने का एक्चुअली व्यतीत बिसाइड्स माने कोनो व्यतीत व्यतीत लीव्स व्यतीत फोटोसिंथेसिस इज आल्सो टेक्स प्लेस इन अदर ग्रीन पार्ट्स ऑफ द प्लांट तले प्लांट रो लीफ को छाड़ देले अदर ग्रीन पार्ट्स भी हुए फोटोसिंथेसिस जेमिति कि ग्रीन स्टेम जो स्टेम रे ग्रीन कलर थिबो ग्रीन कलर रो ब्रांचेस माने जार ब्रांच टा ग्रीन कलर थिबो से सब जगह रे भी फोटोसिंथेसिस हुए सुबुझि कि नहीं तले फोटोसिंथेसिस कोटी कोटी होची कोटी कोटी होची लीफ रे होची आ कोटी होची ग्रीन स्टेम रे होची आ कोटी होची ग्रीन ब्रांच रे होची बुझि कि नहीं ना बुझी पाले नहीं छुआ उच्चन दे यस सर सर तो ग्रीन स्टेम तो सेती कोन ग्रीन पिगमेंट को हबो बे ग्रीन स्टेम बे स्टेम स्टेम माने जन छु ना कोन स्टेम स्टेम माने तो जोड मूल रे जोड बाहर के जाय छी हां सही गुडा सुन लीफ रे तोरो लीफ रे रहले क्लोरोफिल सेटा कथा कहउनी त माने जोडी भी ग्रीन कलर रहछि सेटी कोड ना कोड क्लोरोफिल रहउछि से स्टेम रे हो कि लीफ रे हो कि ग्रीन कलर रा ब्रांच रे हो बुझि परछो नहीं अरे जे हो बुझि सदरी फ्लावर ता अलगा कलर लीफ रे क्रोमोफिल अछि ना क्रोमोफिल कोबे ये सर क्रोमोफिल अछि क्लोरोफिल ना क्लोरोफिल सर क्रोमोफिल गोटे अछि ओटे क्लोरोफिल गोटे अछि अच्छा क्रोमोफिल काम कोन कहलु जैसे ते अलगा कलर रे सर सर जो येलो फेलो कलर माने माने नॉन ग्रीन प्लांट्स ओरंग सर से फोटोसिंथेसिस भी करि बेरी क्रोमोफिल से आ जरे क्रोमोफिल भी वन टाइप ऑफ क्लोरोफिल ना की क्रोमोफिल एटा एक्चुअली प्लांट रे थाय गोटे क्लोरोफिल भले सुचि कि नहीं ने क्लोरोफिल ले से क्रोमोफिल भी था क्रोमोफिल करे कोन एक्चुअली रुजिना रुद्रा अलगा कलर हेले अलगा कलर हेले भी मध्य से फोटोसिंथेसिस करि परियो यस क्रोमोफिल क्रोमोफिल क्लोरोफिल लो मेन काम कोन कहला के एक्चुअली से एस प्लस कौन करे एक्चुअली सन के बहुत एनर्जी अब्जर्व करे कौन क्लोरोफिल करे क्लोरोफिल कौन करे अब्जर्व्स एनर्जी फ्रॉम सन सन के बहुत एनर्जी से अब्जर्व करे ठीक है ती गला पर त अपन नेक्स्ट टॉपिक कोन होची हां गला हम जे ग्रीन पार्ट रे मध्ये किछि प्रोड्यूस हुए कोन फोटोसिंथेसिस कुछ डेजर्ट प्लांट्स हैव स्केल और स्पाइन लाइक लीव्स टू रिड्यूस लॉस ऑफ वाटर बाय ट्रांसपिरेशन दिस प्लांट्स हैव ग्रीन स्टेम्स व्हिच कैरी आउट फोटोसिंथेसिस
ଯେହେତୁ ସବୁ ଡେଜର୍ଟ ପ୍ଲାଣ୍ଟ ରହିଲେ କି ପ୍ଲାଣ୍ଟ ରହିଲେ ଡେଜର୍ଟ ପ୍ଲାଣ୍ଟ ମାନେ ଯେଉଁ ପ୍ଲାଣ୍ଟ ଗୁଡ଼ା ଡେଜର୍ଟରେ ଦେଖାଯାଆନ୍ତି ହେଲା କି ନାହିଁ, ତ ସେମାନଙ୍କର ସ୍ପାଇନ୍ ଲାଇକ୍ ଲିପ୍ସ, ସ୍ପାଇନ୍ ଲାଇକ୍ ଲିପ୍ସ ମାନେ ଆକ୍ଚୁଲି କହିପାରିବ ସ୍ପାଇନ୍ ମାନେ କଣ୍ଟା ଯେଉଁ କହନ୍ତି ହେଲା କି ନାହିଁ, ତାର ମାନେ ପତ୍ରଟା ତାଙ୍କର କଣ୍ଟା ଭଳିଆ, ଆକ୍ଚୁଲି ତାଙ୍କ ପତ୍ରଟା କେମିତି କଣ୍ଟା ଭଳିଆ ହେଲା କି ନାହିଁ, ଦେଖ ତାଙ୍କର ସ୍ପାଇନ୍ ଲାଇକ୍ ଲିପ୍ସ କାହିଁକି ଅଛି ନା, ଟୁ ରିଡ୍ୟୁସ୍ ଲସ୍ ଅଫ୍ ୱାଟର, କ'ଣ ପାଇଁ ଅଛି, ଟୁ ରିଡ୍ୟୁସ୍ ଲସ୍ ଅଫ୍ ୱାଟର, ତାହେଲେ ଟ୍ରାନ୍ସପିରେସନରେ ଆକ୍ଚୁଆଲି ପତ୍ର କ'ଣ କରେ କିଛି ୱାଟର ଲସ୍ କରେ, ସହଜରେ ଡେଜର୍ଟରେ ୱାଟର ନାହିଁ, ଯଦି ଲିପ୍ ଥାଆନ୍ତା ତାହେଲେ ଟ୍ରାନ୍ସପିରେସନରେ ନିଶ୍ଚିନ୍ତ ସେ ୱାଟର କିଛି ଲୁଜ୍ କରନ୍ତା, ତ ଯେଉଁଟାକି ତାର ୱାଟର ଲସ୍ ହେଲେ କ'ଣ ହବ, ସେ କରିପାରିବନି ଫଟୋସିନ୍ଥେସିସ୍, ସେଥିପାଇଁ ଡେଜର୍ଟ ପ୍ଲାଣ୍ଟର ଲିପ୍ ଗୁଡ଼ା ମାନେ ସ୍ପାଇନ୍ ମାନେ କଣ୍ଟା ଜାତୀୟ ଆକ୍ଚୁଆଲି ଥାଏ, ସ୍ପାଇନ୍ ମାନେ କଣ୍ଟା ଜାତୀୟ ହେଲା, ସ୍ପାଇନ୍ ଏଥିପାଇଁ ଥାଏ ଟୁ ରିଡ୍ୟୁସ୍ ୱାଟର ଲସ୍, ମାନେ ୱାଟର ଲସ୍ ନ ହେବା ପାଇଁ ତା ଯେଉଁ ଡେଜର୍ଟ ପ୍ଲାଣ୍ଟ ମାନଙ୍କ ପତ୍ରଟା ଆକ୍ଚୁଆଲି କେମିତି ସ୍ପାଇନ୍ ଭଳିଆ କଣ୍ଟା ଭଳିଆ, ବୁଝି, ଦିଜ୍ ପ୍ଲାଣ୍ଟସ୍ ହାଭ୍ ଗ୍ରୀନ୍ ଷ୍ଟେମ୍, ସେମାନଙ୍କର ଗ୍ରୀନ୍ କଲର୍ ଷ୍ଟେମ୍ ଥାଏ, ସେମିତି ଦେଖିଥିବେ ସିଜୁ, ଦେଖିଥିବ ସିଜୁ ଦେଖିଛ କି ନାହିଁ, ଏଇ ଟାଇପ୍ର ହଁ ଦେଖିନା ସିଜୁ ଗ୍ରୀନ୍ କଲର୍ ଡେଜର୍ଟ ପ୍ଲାଣ୍ଟ, ଗ୍ରୀନ୍ ତାହେଲେ ଡେଜର୍ଟ ପ୍ଲାଣ୍ଟ ମାନଙ୍କର ଗ୍ରୀନ୍ ଷ୍ଟେମ୍ରେ ଆକ୍ଚୁଆଲି ତାର ଫଟୋସିନ୍ଥେସିସ୍ ହୁଏ, କୋଉଥର ହୁଏ, ଷ୍ଟେମ୍ରେ ଫଟୋସିନ୍ଥେସିସ୍ ହୁଏ, ଆଉ ତୁମର ଲିପ୍ ଲିପ୍ ବଦଳରେ, ଲିପ୍ ବଦଳରେ କାହିଁକି ସ୍ପାଇନ୍ ଥାଏ, ସ୍ପାଇନ୍ ଏଇଥିପାଇଁ ଥାଏ ଟୁ ରିଡ୍ୟୁସ୍ ୱାଟର ଲସ୍, କ'ଣ ପାଇଁ ଥାଏ, ୱାଟର ଲସ୍ଟା କମେଇବା ପାଇଁ ସ୍ପାଇନ୍ ଥାଏ, ପତ୍ର ଥିଲେ ଅଧିକ ୱାଟର ଲସ୍ ହୁଅନ୍ତା, ତାହେଲେ ଯେତେ ବି ଆମର ଲିଭିଂ ଅର୍ଗାନିଜମ୍ ଅଛନ୍ତି ତାଙ୍କର ସର୍ଭାଇଭାଲ ପାଇଁ ଅକ୍ସିଜେନ୍ ନିହାତି ଆବଶ୍ୟକ, ତ ସେ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଅକ୍ସିଜେନ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବାହାରେ, ଶୁଣୁଛି କି ନାହିଁ, ତାହେଲେ କ'ଣ ହୁଏ ଫଟୋସିନ୍ଥେସିସ୍ ସମୟରେ ନର୍ମାଲି କ୍ଲୋରୋଫିଲ୍ ସନ୍ଲାଇଟ୍କୁ ୟୁଜ୍ କରିକି କାର୍ବନ୍ ଡାଇଅକ୍ସାଇଡ୍ ଆଉ ୱାଟର୍କୁ ୟୁଜ୍ କରିକି ବେସିକାଲି କାର୍ବୋହାଇଡ୍ରେଟ୍ ବାହାର କରେ, କ'ଣ ବାହାର କରେ, କାର୍ବୋହାଇଡ୍ରେଟ୍, ଦେଖ ତାର ରିଆକ୍ସନ୍ଟା ହେଉଛି ଏଇଟା ହେଲା କି ନାହିଁ, କ'ଣ କାର୍ବନ୍ ଡାଇଅକ୍ସାଇଡ୍ ୱାଟର୍ ଆଉ ସନ୍ଲାଇଟ୍ ଆଉ କ୍ଲୋରୋଫିଲ୍ ପ୍ରେଜେନ୍ସ କ'ଣ ଦେଇଛନ୍ତି, କାର୍ବୋହାଇଡ୍ରେଟ୍ ଦେଇଛନ୍ତି ଆଉ ଅକ୍ସିଜେନ୍ ଦେଇଛନ୍ତି, କାର୍ବୋହାଇଡ୍ରେଟ୍ କାର୍ବୋହାଇଡ୍ରେଟ୍ର ଦୁଇଟା ଫର୍ମ ଥାଏ, କ'ଣ କ'ଣ, ଗୋଟେ ଫର୍ମ ହେଉଛି ସୁଗାର ଆଉ ଗୋଟେ ହେଉଛି କ'ଣ, ଡ୍ୟୁରିଙ୍ଗ ଦ ପ୍ରୋସେସ୍ ଅଫ୍ ଅକ୍ସିଜେନ୍, ଡ୍ୟୁରିଙ୍ଗ ଦ ପ୍ରୋସେସ୍ ତା ମାନେ ଯୋଉ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଅକ୍ସିଜେନ୍ ରିଲିଜ୍ ହୁଏ, ଦ ପ୍ରେଜେନ୍ସ ଅଫ୍ ଷ୍ଟାର୍ଚ ଇନ୍ ଦ ଲିଭ୍ ଇଣ୍ଡିକେଟ୍ସ ଦଟ୍ ଅକରେନ୍ସ ଅଫ୍ ଫଟୋସିନ୍ଥେସିସ୍, ଷ୍ଟାର୍ଚ ହେଉଛି ଗୋଟେ କାର୍ବୋହାଇଡ୍ରେଟ୍, ମୁଁ କହିଲି ଷ୍ଟାର୍ଚ ଆଜ୍ ୱେଲ୍ ଆଜ୍ ସୁଗାର ହେଉଛି ୱାନ୍ ଟାଇପ୍ ଅଫ୍ କାର୍ବୋହାଇଡ୍ରେଟ୍ର, ଦୁଇଟା ଫର୍ମ ଅଛି, ଗୋଟେ ସୁଗାର ଗୋଟେ ଷ୍ଟାର୍ଚ ଗୋଟେ, ବୁଝିପାରୁଛ କି ନାହିଁ, କ'ଣ କହୁଛୁ ସାର୍, ଯୋଉ ସେକେଣ୍ଡ ପେଜ୍ରେ ଯୋଉ ସେଲ୍ସ ଥିଲା ଆପଣ ଛାଡି ଦେଇଛନ୍ତି, ସେଟା ପଢେଇ ନାହାନ୍ତି, ଏଇଟା ଛାଡି ଦେଇଥିଲେ, ୟେ ସାର୍ ଛାଡି ଦେଇଛନ୍ତି, ପଢେଇ ନଥିଲେ ପୂର୍ବରୁ, ନୋ ସାର୍ ପଢେଇ ନାହାନ୍ତି, ଆମର ଯୋଉ ପୂର୍ବ କ୍ଲାସ୍ ସେଠି ପଢେଇଥିଲେ, ଏଠି ପଢେଇ ନାହାନ୍ତି, ଏବେ ପଢେଇଲି ବା ଅସୁବିଧା କ'ଣ ଅଛି, ନି ପ୍ରୋବ୍ଲେମ୍, ସେଲ୍ସଟା ବି ପଢେଇ ନାହାନ୍ତି, ଶୁଭୁନି ଆଉ ଥରେ କୁହ, ସେ ପଢେଇ ନାହାନ୍ତି ଏଇ କ୍ଲାସ୍ରେ ସେ ସେଲ୍ଟା, ଆଚ୍ଛା ଆଚ୍ଛା ଏଇ ଯୋଉ ସେଲ୍ ବିଷୟରେ ପଢେଇନି କି, ନୋ ସାର୍, ସାର୍ ମୁଁ ସେଇ କଥା କହୁଛି, ଏଇ ସେଲ୍ କଥା କହୁଛ, ମୁଁ ଲାଷ୍ଟ ବୋଧେ ସେଲ୍ ବିଷୟରେ କହିଛି ନାକି, ଦେଖ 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 ସେଲ୍ ବିଷୟରେ ଏଇ ଟପିକଟା ସରିଯାଉ, ସେଲ୍ ବିଷୟରେ କହିବି ହେଲା, ତାହେଲେ କଥା ହେଲା, ତାହେଲେ ପତ୍ରରେ ଯୋଉ ଲିପ୍ରେ ଯୋଉ ଗ୍ରୀନ୍ କଲର୍ ପିଗମେଣ୍ଟଟା ଥାଏ ତାକୁ ଆମେ କହନ୍ତି କ'ଣ, ଲିପ୍ରେ ଯୋଉ ଗ୍ରୀନ୍ କଲର୍ ପିଗମେଣ୍ଟଟା ଥାଏ ତାକୁ ଆମେ କ'ଣ କହନ୍ତି, କ୍ଲୋରୋଫିଲ୍ କହନ୍ତି, କ୍ଲୋରୋଫିଲ୍, କ୍ଲୋରୋଫିଲ୍, ଓକେ, ସେ କ୍ଲୋରୋଫିଲ୍ କ'ଣ କରେ, ଆବଜର୍ଭ ଏନର୍ଜି, କ'ଣ କରେ, ଆବଜର୍ଭ ଏନର୍ଜି, ସନ୍ଲାଇଟ୍, କ୍ଲୋରୋଫିଲ୍, ସନ୍ଲାଇଟ୍ ରୁ ସେ ଏନର୍ଜି ଆବଜର୍ଭ କରେ, ଠିକ ଅଛି, ତାହେଲେ କଥା ହେଲା ଏଇ ଯୋଉ ପତ୍ର ଦେଖୁଛୁ ଏଇ, ତାହେଲେ ଏଇ ଭଳିଆ ପତ୍ର ଯୋଉ ଗଛ ମାନଙ୍କର ଅଛି
ସେ ଗଛ କ'ଣ ଯେଉଁ ସେ ଫୁଡ୍ ପ୍ରଡ୍ୟୁସ୍ କରିପାରୁଛି? ୟେସ୍ କରିପାରୁଛି। ଏଇଠି କ'ଣ ହେଉଛି, ଏଇଠି ଆକ୍ଚୁଆଲି କ୍ଲୋରୋଫିଲ୍ଟା ଲୁଚିକି ଅଛି, ବୁଝି ବୁଝି। ତ ଲିଭ୍ସ ଅଦର ଦେନ୍ ଗ୍ରୀନ୍ ଆର୍ ଅଲସୋ ହାଭ୍ କ୍ଲୋରୋଫିଲ୍, ବୁଝି। କିଛି ପ୍ଲାଣ୍ଟ ଅଛନ୍ତି ସେମାନଙ୍କର ଲିଭ୍ଟା ଆମକୁ ଲାଗିବନି ଗ୍ରୀନ୍ ଭଳିଆ, ବଟ୍ ସେମାନଙ୍କର କ୍ଲୋରୋଫିଲ୍ ଅଛି, ହେଲା। ତାହେଲେ ଏଇ ଯେଉଁ ପତ୍ରମାନଙ୍କରେ ଯେଉଁ କେଉଁଠି ରେଡ୍ କଲର୍ର ଥାଏ ପତ୍ର, କେଉଁଠି ଗ୍ରୀନ୍ କଲର୍ ଥାଏ, କିମ୍ବା ବାକି ପାର୍ଟ ଗୁଡ଼ା କ'ଣ କରେ, ଦ୍ୟାଟ୍ ମାସ୍କ ଦ ଗ୍ରୀନ୍ କଲର୍। ମାସ୍କ ମାନେ କ'ଣ ଆକ୍ଚୁଆଲି, ମାସ୍କ ମାନେ ହାଇଡ୍ କରିଦିଅନ୍ତି, କ'ଣ କରିଦିଅନ୍ତି, ଗ୍ରୀନ୍ କଲର୍ଟାକୁ ସେମାନେ ହାଇଡ୍ କରିଦିଅନ୍ତି, ଲୁଚେଇ ଦିଅନ୍ତି। କେଉଁମାନେ ପତ୍ରରେ କେଉଁଠି ରେଡ୍ କଲର୍ ପତ୍ର ଥିବ, କେଉଁଠି ବ୍ରାଉନ୍ କଲର୍ ଥିବ, ଏଇ ଯେଉଁ ବ୍ରାଉନ୍ କଲର୍ ହେଲା, ଏଇସବୁ ଏଇସବୁ କଲର୍ ଗୁଡ଼ା ସେ ଗ୍ରୀନ୍ କଲର୍କୁ ଲୁଚେଇ ଦିଅନ୍ତି, ବଟ୍ ଗ୍ରୀନ୍ କଲର୍ ସେଠି ଥାଏ। ତ ଏଇ ଟାଇପ୍ର ପ୍ଲାଣ୍ଟ ଲିଫ୍ ହେଲେ ବି ସେ ଫୁଡ୍ ପ୍ରଡ୍ୟୁସ୍ କରନ୍ତି, ତାଙ୍କର ଗ୍ରୀନ୍ କଲର୍ଟା ଥାଏ, ବଟ୍ ଗ୍ରୀନ୍ କଲର୍ଟା କେମିତି ଥାଏ, ଲୁଚିକି ଥାଏ, ବୁଝିକି ନାହିଁ, ତାକୁ ଲୁଚେଇ ଦିଅନ୍ତି। କି ଏଇ ଯେଉଁ ରେଡ୍ ଆଉ ବ୍ରାଉନ୍ କଲର୍ ଗୁଡ଼ା ବେସିକାଲି ସେ ଗ୍ରୀନ୍ କଲର୍କୁ ଲୁଚେଇ ଦେଇଥାନ୍ତି। କେଉଁ କେଉଁ କଲର୍, ରେଡ୍ ହୁଅନ୍ତୁ କିମ୍ବା ବ୍ରାଉନ୍ ହୁଅନ୍ତୁ, ଦେ ହାଇଡ୍ ଦ ଗ୍ରୀନ୍ କଲର୍। ତାଙ୍କୁ ଯେଉଁ ଗ୍ରୀନ୍ କଲର୍ ଲୁଚିଯାଏ ତ ଆମକୁ ଲାଗେ ସେ ପତ୍ରରେ ମାନେ କ'ଣ କ୍ଲୋରୋଫିଲ୍ ନାହିଁ, ବଟ୍ ସେ ପତ୍ରରେ କ୍ଲୋରୋଫିଲ୍ ଥାଏ, ବୁଝୁଛି ବୁଝୁ। ଫଟୋସିନ୍ଥେସିସ୍ ଟେକ୍ସ ପ୍ଲେସ୍ ଇନ୍ ଦିଜ୍ ଲିପ୍ସ ଅଲସୋ, ଏଇ ଟାଇପ୍ର ଲିପ୍ସ ମଧ୍ୟ ଫଟୋସିନ୍ଥେସିସ୍ ହୁଏ, ହେଲା କି ନାହିଁ। ଆଚ୍ଛା, ତାହେଲେ ତୁମେ ପଣ୍ଡସ୍ ପୋଖରୀ ମାନଙ୍କର ଦେଖିଥିବ ଛୋଟ ଛୋଟ ଯେଉଁ ଗ୍ରୀନ୍ କଲର୍ର ପ୍ୟାଚେସ୍ ଦେଖିଥିବ, ପୁରା ପୋଖରୀ ସାରା ବହୁତ ଜାଗାରେ ହେଇଥାଏ, ବର୍ଷା ଦିନ ଦେଖିବ ବହୁତ ଏଗୁଡ଼ା ସବୁ। ତାହେଲେ ସେ ଯେଉଁ ଗ୍ରୀନ୍ ପ୍ୟାଚେସ୍କୁ ଆମେ କ'ଣ କହନ୍ତି, ଗ୍ରୀନ୍ ପ୍ୟାଚେସ୍କୁ ଆମେ କ'ଣ କହନ୍ତି, ଭଏସ୍ ଇକୋ ହଉଛି ନା କ'ଣ କହୁଛୁ, ଭଏସ୍ ଇକୋ ହଉଛି ସତରେ? ମତେ ଶୁଭୁନି, ଶୁଣ, ବନ୍ଦ କରିଦେଲି। ତାହେଲେ ପୋଖରୀରେ ଅନେକ ଗୁଡ଼ିଏ ଗ୍ରୀନ୍ ପ୍ୟାଚେସ୍ ଥାଏ, ତାକୁ ଆମେ କ'ଣ କହନ୍ତି, ସେଟା ଆଲଜି କହନ୍ତି, ହେଲା। ତାହେଲେ ସେ ଆଲଜିରେ ଦେଖ ଗ୍ରୀନ୍ କଲର୍ ଅଛି ମାନେ, ଯେହେତୁ ଗ୍ରୀନ୍ କଲର୍ର ସେଟା, ତ ତା ଦେହରେ ବି ଆକ୍ଚୁଆଲି କ'ଣ ଅଛନ୍ତି ନା, କ୍ଲୋରୋଫିଲ୍ ଅଛନ୍ତି, କ'ଣ ଅଛନ୍ତି, କ୍ଲୋରୋଫିଲ୍ ଅଛନ୍ତି, ବୁଝୁଛି। ତ ସେ ଆଲଜି ବି ମଧ୍ୟ ସେ ଫଟୋସିନ୍ଥେସିସ୍ କରେ, ବୁଝୁ। ଦେ କଣ୍ଟେନ୍ କ୍ଲୋରୋଫିଲ୍ ହୁଇଜ୍ ଗିଭ୍ସ ଦେମ୍ ଗ୍ରୀନ୍ କଲର୍, ତାଙ୍କର ଗ୍ରୀନ୍ କଲର୍ଟା କାହା ଯୋଗୁଁ ଆସେ ନା, କ୍ଲୋରୋଫିଲ୍ ଯୋଗୁଁ ଆସେ। ତାହେଲେ ସେ ଆଲଜି ମାନେ ମଧ୍ୟ ଦେ କ୍ୟାନ୍ ଅଲସୋ ପ୍ରିପେୟାର ଦର୍ ଓନ୍ ଫୁଡ୍ ବାଇ ଫଟୋସିନ୍ଥେସିସ୍। ତାହେଲେ ଯେଉଁ ପୋଖରୀମାନଙ୍କରେ ଆମେ ଦେଖୁଛେ ଆଲଜି, ସେମାନେ ମଧ୍ୟ ଫଟୋସିନ୍ଥେସିସ୍ ମାଧ୍ୟମରେ ପ୍ରଡ୍ୟୁସ୍ କରନ୍ତି ଫୁଡ୍, ହେଲା। ଯିଏ ବି ଲାଇଫ୍ ସେୟାରିଂ କରିକି କେହି ଜଏନ୍ ହୁଅ ନା, ଅଭଦ୍ର ନନ୍ସେନ୍ସ, ଚୁଟି ଉପୁଡ଼ି ଯାଉ, ନଣ୍ଡା ହେଇଯାଉ। ଦେଖ ହଉ, ଏଇଠୁ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ, ହେଲା। ତା ପୂର୍ବରୁ ମୁଁ ତୁମକୁ କହିଦେଉଛି ଗୋଟେ ଜିନିଷ, କ'ଣ ନା, ସେଲ୍ ବିଷୟରେ କହିଦେଉଛି। କାହା ବିଷୟରେ କହୁଛି, ଏବାଉଟ୍ ସେଲ୍। ସାର୍ ସ୍କ୍ରିନ୍ ଦେଖାଯାଉନି, କାହିଁ ସ୍କ୍ରିନ୍ କୋଡ଼ ଦେଖାଯାଉନି, ମୋତେ ଦେଖାଯାଉଛି, ପିଲେ ଦେଖାଯାଉଛି ନା, ସ୍କ୍ରିନ୍ଟା ସ୍କ୍ରିନ୍ଟା ଦେଖାଯାଉଛି ନା, ଦେଖାଯାଉନି ଛୁଆ, ବୁଝି ମ୍ୟୁଟ୍ କରିଦେଇଛି। ମୁଁ ମ୍ୟୁଟ୍ କଲା ପରେ ବି ସେ କେମିତି କହିଦେଲା, ସେ ହ୍ୟାକ୍ କରିଦେଇଛି ଆଉ। ଶୁଣ, ସେ କଣ କହୁଛି, କହୁଛି ୟୁ ହାଭ୍ ସିନ୍ ଦ୍ୟାଟ୍ କହୁଛି ବିଲ୍ଡିଂ ସାର୍ ମେଡ୍ ଅଫ୍ ବ୍ରିକ୍ସ, ସେଟା ଏଇଟା ଆକ୍ଚୁଆଲି କ'ଣ ସିମ୍ପଲ୍, ଦେଖ ଯେତେ ବି ହ୍ୟୁମାନ୍ ବଡି ଅଛନ୍ତି, ଖାଲି ହ୍ୟୁମାନ୍ ନୁହଁ, ଯେତେ ବି ଆନିମଲ୍ ଅଛନ୍ତି, ଲିଭିଂ ହୁଅନ୍ତୁ ନନ୍ ଲିଭିଂ ହୁଅନ୍ତୁ, ନନ୍ ଲିଭିଂ କଥା ବି ଆମେ ମାର ବୋଲି, ଲିଭିଂ ଅର୍ଗାନିଜମ୍ ଯେତେ ଅଛନ୍ତି, ତ ତାଙ୍କର ବଡିଟା ବିଲ୍ଡ ହେଇଛି ମାନେ, ଯେବେ ତୁମେ ଘର ତିଆରି କରୁଛ, ହେଲା, ଘର ତିଆରି କରୁଛ ମାନେ ଘର କେଉଁଥିରେ ତିଆରି କରୁଛ, ଏଇଟା ବିନା ଏଇଟାରେ ଘର ତିଆରି କରିପାରିବି, କରିପାରିବନି। ତ ଗୋଟେ ଘର ବା ପ୍ରଥମେ ଗୋଟେ ବିଲ୍ଡିଂ ଘର କାହାକୁ କହିବେ, ଗୋଟେ ଘରେ ଦୁଇଟା କି ଚାରିଟା ରୁମ୍ ଥିବ କି ନାହିଁ, ଗୋଟେ ଘରେ ଦୁଇରୁ ଚାରିଟା ରୁମ୍ ଥିବ, ସେମାନଙ୍କର ଦୁଇଟା ରୁମ୍ ମିଶିଲା କି ଚାରିଟା ରୁମ୍ ମିଶିଲା ଗୋଟେ ଘର ହେଲା। ତାହେଲେ ସେ ଗୋଟେ ଯେଉଁ ଚାରିଟା ରୁମ୍ ମିଶିଲେ ଗୋଟେ ଘର ହେଉଛି, ଠିକ ସେମିତି ଏ ଘରଟା ଯାହା ଆମ ହ୍ୟୁମାନ୍ ବଡିଟା ବି ସେଇଆ, ବୁଝିପାରୁଛ କି ନାହିଁ, ଘରଟା ଯାହା ଆମ ହ୍ୟୁମାନ୍ ବଡି ସେଇଆ। ତାହେଲେ ଆମ ବଡିରେ ଡିଫରେଣ୍ଟ ଅର୍ଗାନ୍ସ ଅଛି ନା ନାହିଁ,
ହାତ ଅଛି, ଗୋଡ ଅଛି, ପାଟି, କାନ, ନାକ, ସେ ଯୋଉ ହାତ ହାତ ଗୋଡ କାନ ନାକ ପାଟି ଗୁଡା ହଉଛି କଣ ତାର ରୁମ ଭଳିଆ ଗୋଟେ ଗୋଟେ, କିନ୍ତୁ ଅନେକ ଗୁଡ଼ିଏ ରୁମ ସେ ଗୋଟେ ଘର ହେଇଛି, ସେ ରୁମ ଗୋଟେ କୋଉଥିରେ ହେଇଛି, ଇଟାରେ ହେଇଛି, ତାହେଲେ ସେ ଘରର ସବୁଠୁ ଛୋଟ ପାର୍ଟ ଗୁଡା କଣ କହିବେ, ଏଇଟାକୁ କହିବେ ଛୋଟ ପାର୍ଟ, ତାହେଲେ ବିନା ଇଟାରେ ଘର ତିଆରି କରିପାରିବେନି। ଠିକ ସେମିତି ହ୍ୟୁମାନ ବଡି ମଧ୍ୟ ତାର ସବୁଠୁ ସ୍ମଲେଷ୍ଟ ୟୁନିଟ୍ଟା ହେଉଛି କ'ଣ ନା ସେଲ, ହେଉଛି ସେଲ, ସବୁ ସେଲ ମିଶିକି ଅଙ୍ଗ ପ୍ରତ୍ୟଙ୍ଗ ହେଇଛି, ଅଙ୍ଗ ମିଶିକି ଗୋଟେ ବା ସେଲ ମିଶିକି ଟିସ୍ୟୁ ହେଇଛି, ଟିସ୍ୟୁ ମିଶିକି ଅର୍ଗାନ ହେଇଛି, କ'ଣ କହୁଛି ସେଲ ମିଶିକି କ'ଣ ହେଇଛି, ସେଲ ସବୁ ମିଶିକି ଅନେକ ଗୁଡ଼ିଏ ଟିସ୍ୟୁ ହେଇଛି, ଅନେକ ଗୁଡ଼ିଏ ଟିସ୍ୟୁ ମିଶିକି କ'ଣ ହେଇଛି ଦେଖାଯାଉନି, ଅନେକ ଗୁଡ଼ିଏ ଟିସ୍ୟୁ ମିଶିକି କ'ଣ ହେଇଛି ଅର୍ଗାନ ଫର୍ମ କରିଛନ୍ତି, ଅନେକ ଗୁଡ଼ିଏ ଅର୍ଗାନ ମିଶିକି ବା ଅଙ୍ଗ ପ୍ରତ୍ୟଙ୍ଗ କରିକି ମିଶିକି କ'ଣ ହେଇଛନ୍ତି ନା ହ୍ୟୁମାନ, ଖାଲି ହ୍ୟୁମାନ ନୁହଁ ଯେକୌଣସି ଲିଭିଂ ଅର୍ଗାନିଜମର ବଡି ହେଇଛି, ଶରୀରଟା ହେଇଛି, ତାହେଲେ ସେ ସବୁଠୁ ସେଲ ହେଉଛି ସବୁଠୁ ସ୍ମଲେଷ୍ଟ ୟୁନିଟ, ସେଲ ହେଉଛି ସବୁଠୁ କ'ଣ ନା ସ୍ମଲେଷ୍ଟ ୟୁନିଟ, ଲାଗି ନାହିଁ ଛୋଟଟା ସବୁଠୁ, ତାକୁ ଆମେ କେବଳ ମାଇକ୍ରୋସ୍କୋପ ଦେଖିପାରିବା। ଓକେ, କୁଛ ଦ ବଡିଜ, ବଡିଜ ମାନେ ତାଙ୍କ ଶରୀର, ଅଫ୍ ଲିଭିଂ ଅର୍ଗାନିଜମ୍ସ ଆର୍ ମେଡ୍ ଅଫ୍ ଟାଇନି ୟୁନିଟ୍ସ, ଟାଇନି ମାନେ ବହୁତ ଛୋଟ, ତାକୁ ଆମେ ସେଲ୍ସ କହନ୍ତି, ବୁଝି, ସେଲ୍ସ ମାନଙ୍କୁ ତୁମମାନଙ୍କ ତୁମ ବଡିର ସେଲ୍ କି ପ୍ଲାଣ୍ଟ ସେଲ୍ କି କୌଣସି କାର ସେଲ୍ କିମ୍ବା କୌଣସି ତୁମ ଉଙ୍କୁଣି ସେଲ୍, ସେ ସବୁ ସେଲ୍କୁ ଆମେ ଦେଖିପାରିବା କେବଳ ମାଇକ୍ରୋସ୍କୋପ ଥ୍ରୋରେ, ବୁଝୁଛି କି ନାହିଁ, ସମ ଅର୍ଗାନିଜମ୍ସ ଆର୍ ମେଡ୍ ଅଫ୍ ୱାନ୍ ସେଲ୍, କିଛି ଅର୍ଗାନିଜମ୍ ମାନଙ୍କର ଗୋଟିଏ ଗୋଟିଏ ସେଲ୍ ଥାଏ, ଯେମିତିକି ଆମ ଏବେ ଗୋଟେ ସିଙ୍ଗିଲ୍ ସେଲ୍ ଅର୍ଗାନିଜମ୍, ବୁଝୁଛି କି ନାହିଁ, ଆଉ କିଛି ଅର୍ଗାନିଜମ୍ ଅଛନ୍ତି ତାଙ୍କର ମୋର ଦେନ୍ ୱାନ୍ ସେଲ୍, ତାକୁ ଆମେ କହିବା ମଲ୍ଟି ସେଲୁଲାର, ଯେମିତିକି ଯେମିତି ସବୁ ଲିଭିଂ ଆନିମଲ୍ସ ରହିଲେ, ପ୍ଲାଣ୍ଟ ରହିଲା, ଏଗୁଡ଼ା ସବୁ, ତାହେଲେ କିଛି ଅର୍ଗାନିଜମ୍ ତାଙ୍କର ଗୋଟିଏ ସେଲ୍ ଯେମିତି ଆମ ଏବା, ବୁଝୁଛି, ଆଉ କିଛି ଅର୍ଗାନିଜମ୍ ଅଛନ୍ତି ମୋର ଦେନ୍ ୱାନ୍ ସେଲ୍, ସେଟାକୁ ସେଟାକୁ ଆମେ କହନ୍ତି ମଲ୍ଟି ସେଲୁଲାର, ଯେମିତି ଆମମାନେ, ତାହେଲେ ସେ ବେସିକାଲି ଯେଉଁ ସେଲ୍, ସେଲ୍ ଭିତରେ କ'ଣ ଥାଏ, ଚାରିକର ବାଉଣ୍ଡ ହେଇକି କ'ଣ ଥାଏ, ଇଟ୍ ଇଜ୍ ଏନକ୍ଲୋଜ୍ ବାଇ ଏ ଥିନ୍ ଆଉଟର୍ ମେମ୍ବ୍ରେନ୍, ସେଲ୍ଟା ଅଛି ନା ସେଲ୍ ଭିତରେ ତା ବାହାର ସେ ଗୋଟେ ଆଉଟର୍ ମେମ୍ବ୍ରେନ୍ଟେ ଥାଏ, ମେମ୍ବ୍ରେନ୍ ମାନେ ବୁଝିପାରୁଛ କି ନାହିଁ, ଚାଦର ଭଳିଆ ଜିନିଷଟେ, ହେଲା କି ନାହିଁ, ସେଲ୍ ଭିତରକୁ ବାହାରୁ କିଛି କମ୍ପୋନେଣ୍ଟସ୍ ପଶେ, ହେଲା ବାହାରୁ ଭିତରକୁ ଯାଏ, ତ ସେଲ୍ ୱେଷ୍ଟ ଯେଉଁ ବାହାରେ ସିଏ ବି କ'ଣ କରେ, ସେଲ୍ ଏଇ ଯେଉଁ ମେମ୍ବ୍ରେନ୍ ଦେଇକି ପଦାକୁ ଆସିବ, ବୁଝିଲି ନା କ'ଣ କହିଲି ପିଲେ, ଜାଗା ତ ନାହିଁ ଆଉ, ଜାଗାଟା ଏଇଠି ଅଛି ଦେଖିବା କ'ଣ କହିଲି ତମକୁ, ଏଇଟା ଆକ୍ଚୁଆଲି ସେଲ୍, ଦିସ୍ ଇଜ୍ ସେଲ୍, ସେଲ୍ ଡିଫରେଣ୍ଟ କମ୍ପୋନେଣ୍ଟ ସବୁ ଅଛି, ସେଲ୍ ଭିତରେ ଅନେକ ଗୁଡ଼ିଏ ଅର୍ଗାନାଇଲେସ୍ ଅଛି, ଲାଗି ନାହିଁ, ଏଇଟା ହେଉଛି ସେଲ୍ର ମେମ୍ବ୍ରେନ୍, ଆକ୍ଚୁଆଲି ସେଲ୍ର କ'ଣ, ଏଇଟା ଦିସ୍ ଇଜ୍ ଦ ମେମ୍ବ୍ରେନ୍, ଗୋଟେ ପତଳା ଚାଦର ଟାଇପ୍ର ଜିନିଷ, ସେ ମେମ୍ବ୍ରେନ୍ ଦେଇକି କ'ଣ ହୁଏ ନା ସେଲ୍ ଆମ ବଡି ଭିତରୁ, ହେଲା ସେଲ୍ ଭିତରକୁ କିଛି ସବଷ୍ଟାନ୍ସ ଯାଏ, ଯେମିତି କ'ଣ କ'ଣ ଯାଏ, ମନେକର ଆକ୍ଚୁଆଲି ଆମର ଜାଣିଛ ଆମ ସେଲ୍ରେ ଆକ୍ଚୁଆଲି ଏନର୍ଜି ପ୍ରଡ୍ୟୁସ୍ ହୁଏ ବେସିକାଲି, ତ ଆମେ ଯେଉଁ ଅକ୍ସିଜେନ୍ଟା ନେଉଛେ, ହେଲା କି, ସେ ଅକ୍ସିଜେନ୍ଟା ଆମେ ନାକ ଦ୍ୱାରା ନେଲେ ସେ ଆମ ବ୍ଲଡ଼୍ରେ ମିଶିଲା, ବ୍ଲଡ଼୍ ମାଧ୍ୟମରେ ଅକ୍ସିଜେନ୍ଟା ବାହାରୁ ସେଲ୍ ଭିତରକୁ ଯିବ, ବୁଝୁଛି କି ନାହିଁ, ଖାଦ୍ୟ ପ୍ରସ୍ତୁତ ହେଇସାରିଲା ପରେ ଏନର୍ଜି କାଢ଼ି ମାନେ କାଢ଼ି ସାରିଲା ପରେ ସେଲ୍ଟା ସେ ସେଲ୍ ଭିତରୁ କାର୍ବନ୍ ଡାଇଅକ୍ସାଇଡ଼୍ ବାହାରିବ, କ'ଣ ବାହାରିବ, କାର୍ବନ୍ ଡାଇଅକ୍ସାଇଡ଼୍ ବାହାରିବ, ବୁଝୁଛି, ସେ କାର୍ବନ୍ ଡାଇଅକ୍ସାଇଡ଼୍ କ'ଣ ହେବ, ସେଲ୍ର ଏଇ ଯେଉଁ ମେମ୍ବ୍ରେନ୍ ଦେଇକି ପଦାକୁ ଆସିବ, ବୁଝୁଛି କି ନାହିଁ, ଅକ୍ସିଜେନ୍ ଭିତରକୁ ଯିବ, କାର୍ବନ୍ ଡାଇଅକ୍ସାଇଡ଼୍ ପଦାକୁ ଆସିବ, ଏମିତି ଆହୁରି ଅନେକ ୟୁଜ୍ଫୁଲ୍ ସବଷ୍ଟାନ୍ସ ଯେଉଁଟା ସେଲ୍ ଦରକାର ସେ ଭିତରକୁ ଯିବ, ଯେଉଁଟା ସେଲ୍ରୁ ୱେଷ୍ଟ ହେବ ସେ ପଦାକୁ ଆସିବ, ବୁଝୁଛି କି ନାହିଁ, ସେସବୁ ଏ ମେମ୍ବ୍ରେନ୍ ଦେଇକି ହୁଏ କାମ, ହେଲା, ତାକୁ ଆମେ କହନ୍ତି ବେସିକାଲି ସେଲ୍ ମେମ୍ବ୍ରେନ୍, କ'ଣ କହନ୍ତି ସେଲ୍ ମେମ୍ବ୍ରେନ୍, ଗୋଟେ ଥିନ୍ ଆଉଟର୍ ବାଉଣ୍ଡରୀ ଅଛି, ତାକୁ ଆମେ କହିଲେ ସେଲ୍ ମେମ୍ବ୍ରେନ୍, କିଛି ମୋଷ୍ଟ ସେଲ୍ସ ହାଭ୍ ଏ ଡିଷ୍ଟିଙ୍କ୍ଟ ସେଣ୍ଟ୍ରାଲ୍ ଲୋକେଟେଡ୍ ସ୍ପେରିକାଲ୍ ଷ୍ଟ୍ରକ୍ଚର୍ କଲ୍ଡ ନ୍ୟୁକ୍ଲିୟସ୍, ସବୁ ସେଲ୍ର ମାଇକ୍ରୋସ୍କୋପ୍ରେ ଦେଖିବ ଯଦି ତୁମ ସ୍କୁଲ୍ରେ, ତ ସେଣ୍ଟର୍ରେ ଗୋଟେ ଥାଏ ସବୁଠୁ ୟୁନିକ୍ ପାର୍ଟ, ସେଟାକୁ ଆମେ କହନ୍ତି ନ୍ୟୁକ୍ଲିୟସ୍, କ'ଣ କହନ୍ତି ନ୍ୟୁକ୍ଲିୟସ୍, ବୁଝୁଛି କି ନାହିଁ, ଏବଂ ସେ ସେଲ୍ ଚାରିକର କିଛି ସେମି ଲିକ୍ୱିଡ୍ ସବଷ୍ଟାନ୍ସ ଥାଏ, ତାକୁ ଆମେ କହନ୍ତି କ'ଣ, ଏଇ ଯେଉଁ ସେଲ୍ ଅଛି ନା, ଡିଫରେଣ୍ଟ ଅର୍ଗାନ୍ ଥିବ ସେଲ୍ ଭିତରେ, ସେଲ୍ ଭିତରେ ଚାରିକର କିଛି ସେମି ଲିକ୍ୱିଡ୍ ବା ଜେଲି ଲାଇକ୍ ସବଷ୍ଟାନ୍ସ ଥାଏ, ତାକୁ ଆମେ କହନ୍ତି ସାଇଟୋପ୍ଲାଜମ୍, କ'ଣ କହନ୍ତି ସାଇଟୋପ୍ଲାଜମ୍, ସାଇଟୋପ୍ଲାଜମ୍ ହେଉଛି କ'ଣ, ଏଇଟି ଯେ ସେମି ଲିକ୍ୱିଡ୍ ସବଷ୍ଟାନ୍ସ ବା ଜେଲି ଲାଇକ୍ ସବଷ୍ଟାନ୍ସ, ଜେଲି ଲାଇକ୍ ମାନେ ବୁଝିପାରୁଛ କି ନାହିଁ, ମାନେ ପୁରା ଲିକ୍ୱିଡ୍ ନୁହଁ କି ପୁରା ସଲିଡ୍ ବି ନୁହଁ, ଅର୍ଦ୍ଧ ତରଳ ଯେଉଁ କହନ୍ତି, ତୁମେ ଜେଲି ଚକୋଲେଟ୍ ଖାଇଥିବ, ପାଟିରେ ପୁରା ଦେଲେ ଚୋଚେମ ଦେଲେ ନରମ ନରମ ଲାଗିବ, ତାଠୁ ଆହୁରି ପତଳା,
ଶାଗୁ ଦେଖିଥିବ, ଶାଗୁ ଶାଗୁ କ'ଣ କୁହନି, ଝାଡ଼ା ହେଲେ ତାକୁ ତରଳ କରିକି ଖାଆନ୍ତି ପାଣି ମିଶେଇକି, ହେଲା କି ନାହିଁ? ତ ସେଇ ଟାଇପ୍ର ସେମି ଲିକ୍ୱିଡ୍ ସବଷ୍ଟାନ୍ସ ଚାହିଦ ସେଲ୍ ଭିତରେ ଥାଏ, ହେଲା? ତୁମେ ଦେଖିଲେ ମାଇକ୍ରୋସ୍କୋପ୍ରେ ଜାଣିପାରିବ, ତ ସେଟାକୁ ଆମେ ସେଲ୍ କହନ୍ତି। ତାହେଲେ କ୍ୱେଶ୍ଚିନ୍ ଆସିବ କ'ଣ, ତାହେଲେ ସେଲ୍ ଭିତରେ ଯେଉଁ ଜେଲି ଲାଇକ୍ ସବଷ୍ଟାନ୍ସ ତାକୁ ଆମେ କ'ଣ କହନ୍ତି? ସେଲ୍ ଭିତରେ ଯେଉଁ ଜେଲି ଲାଇକ୍ ସବଷ୍ଟାନ୍ସ ଥାଏ ତାକୁ ଆମେ କ'ଣ କହନ୍ତି ନା, ସାଇଟୋପ୍ଲାଜମ। କ'ଣ କହନ୍ତି ତାକୁ ଆମେ? ସାଇଟୋପ୍ଲାଜମ। ତାପରେ କଥା ଆସିବ ସେଲ୍ର ଯେଉଁ ଆଉଟର୍ ମେମ୍ବ୍ରେନ୍ଟା ଥାଏ ତାକୁ ଆମେ କ'ଣ କହନ୍ତି? ସେଲ୍ ମେମ୍ବ୍ରେନ୍। କ'ଣ କହନ୍ତି? ଆଉଟର୍ ମେମ୍ବ୍ରେନ୍ଟାକୁ ଆମେ କହନ୍ତି ସେଲ୍ ମେମ୍ବ୍ରେନ୍। ବୁଝୁଛି? ଆଉ ହ୍ୟୁମାନ୍ର କେଇଟା ସେଲ୍ ନା, ମୋର ଦେନ୍ ୱାନ୍ ସେଲ୍, ଏତିକି ହେଉଛି କଥା। ଏଇଠୁ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ, ଓକେ? ଏଇଟା ୱାନ୍ ଟାଇମ୍ ମାନେ ରିଭିଜନ୍ ହେଉଛି, ହେଲା? କିଛି ନୂଆ ଛୁଆ ଯେଉଁମାନଙ୍କର ପଢ଼ିନଥିଲ ସେମାନଙ୍କ ପାଇଁ ନୂଆ କ୍ଲାସ୍, ତାହେଲେ ପୁରୁଣା ଛୁଆ ସେମାନଙ୍କ ପାଇଁ ରିଭିଜନ୍, ଠିକ୍ ଅଛି? ଏଇଠୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଯେବେ ବି ପଢ଼ିବା ଏଇଠୁ ଷ୍ଟାର୍ଟ କରିବି, ଠିକ୍ ଅଛି?